है कि आईसीएसई और सीबीएसई के अकॉर्डिंग जो है स्टेट बोर्ड में मार्किंग और जो स्ट्रिक्ट होता है ये चेकिंग सब कुछ है, और क्योंकि सब कोई पहली बार बोर्ड एग्जाम्स दे रहे हैं तो हमें, और हमें स्टेट बोर्ड की मार्किंग के बारे में भी नहीं पता है कि वो किस तरीके से मार्क करते हैं, किस तरीके से हम वो जो है आंसर्स को चेक करते हैं, और हमने 11th का भी एग्ज़ाम नहीं दिया तो वो भी हमारे लिए एक डिसएडवांटेज था, क्योंकि हमारे हमें हमने लाइक एक मॉक टेस्ट टाइप को मिस कर दिया फॉर बोर्ड बोर्ड पैटर्न क्वेश्चंस। एम क्या है, क्या बनना चाहेंगे फ्यूचर में, क्या एम रहे आपका? फ्यूचर में तो मैं खुद का बिजनेस ही क्रिएट करना चाहूँगा ऑब्वियसली, क्योंकि मेरा जो इंटरेस्ट है वो फाइन आर्ट्स में थोड़ा सा ज़्यादा है, या लाइक पेंटिंग एंड ड्राइंग, सो मैं उसी करियर को परस्यू करना चाहता हूँ। सर जी देखिए एथर रिजल्ट के किसी कम है कि जेहतु परसेंटेज कमी गला पूरा राज्य जितकी परसेंटेज हवा कथा पिला माने मते दुखित छन। हाँ एथर जे परसेंटेज कमी छे काई गत वर्ष हमर 70% कोर्स रे परीक्षा हेतला, आउ तापरे आमर जो क्वार्टरली परीक्षा होता तार परसेंटेज निया जहाँफल पिलामानकर गत वर्ष पास हार बढ़ी थला, किंतु एथर पिलामाने 100% कोर्स परीक्षा देचंती, सेटा गोटे रीजन। द्वितीय रीजन हला जे ए पिलामाने मैट्रिक परीक्षा दे नथिले, सेमाने मैट्रिक परीक्षा दे नथुवा दृष्टि रु सेमाने बोर्ड रो परीक्षा सते अकाउंटेड बेसी हे पर नथिले, सेतमे टिके प्रॉब्लम रहला। रीजन है जे जो पिला साइंस पढ़ा कथा से आर्ट्स को आसिले, आर्ट्स पिला साइंस को चली जाइए, एथिपाय से निजुक आसेस कर पार नथिले, आउ तेणु जेहेतु आसेस कर पार नथिले परीक्षा अटेम्प्ट कला बेले से भाभी थांते आमे बहुत भलो करछु, किंतु एक्चुअली सेटा सैटिस्फैक्टरी हे नथाय बा अप टू पॉइंट हे नथाय, सेथिपाय मार्क किछि कमी जाए। आउ तापरे लॉन्ग टाइप क्वेश्चन टिके मार्क कमी जीवो, टू द पॉइंट जदि पिला लेखि नथिबे निश्चित भाबे मार्क टिके कमी जीवो, तेणु टिके मार्क कमी एथर प्राय ओवरऑल ओडिशा रे, आउ हुए तो आसंता थर को ये गोटे लेसन हम जो आसुवा पिला तेणु से भल ट्राए कर भल रिजल्ट हम निश्चित प्रिंसिपाल प्रतिक्रिया शुणुते तेज आज जे झील अच्छा जहाँ प्रतिक्रिया ना जाना जी देखिए समस्त भाई आप कहे कि कोविड बैच बोली कह जाए मार्क कमी गला कि आज्ञा आम फर्स्ट टाइम जो मेट्रिक मैं बोर्ड एग्जाम रहा कम मार्क दुखित अच्छा ना ठीक अच्छे नेक्स्ट टाइम रेडी हे नेक्स्ट टाइम रेडी करा को पड़ी बनी जो को निश्चित रूप से समस्त छात्र छात्री जो रिजल्ट बाहर किसी छात्र छात्री खुशी हमें जो मान मार्क बहुत भल था से बहुत खुशी प्रकाश कर था जहाँ टिके परसेंटेज कम होता है से दुख प्रकाश करते कि आग को बढ़िवार अच्छी ये गोटी एग्जाम आग को आहरी एग्जाम्स आसो समस्ते आग को बढ़ावाई अत्य दरकार। राउरकेला प्रश्न गणेश साहू सह पवन तिवारी ओटीवी। आम एवं राउरकेलार पानपो स्थित जो रही गवर्नमेंट ऑटोनोमस कॉलेज आम से रही छात्र छात्री मान प्लस टू जो आर्ट्स जो रिजल्ट था प्रकाश पाई सारी छात्र छात्री मैंने बेस खुशी अच्छा किंतु जो परसेंटेज जहाँ था परसेंटेज को नहीं निश्चित रूप से दुखित अच्छा प्रतिक्रिया ना प्रथम आपत परसेंट आनी कौन आशा करते के परसेंट हम प्रथम युक्त दुईर विज्ञान और वाणिज्यर फल प्रकाशित होगापर आज युक्त दुई कलार फल प्रकाश पाई जहाँकि समस्त मन में उत्कंठा देखा मिली जेहेतु छात्र छात्री गत काल जान सारे जेहेतु आज से फल प्रकाशित हम आईपाई बे उत्कंठा सह अपेक्षा करते वर्तमान सुधा युक्त दुईर कला फलाफल प्रकाशित होती जहाँकि सारा राज्य में पखापाखि 75% छात्र छात्री प्रकाश मान उत्तीर्ण होती विभिन्न परसेंटेज रे। तो आम बर्तमान उपस्थित अच्छे जयपुर सहर एक ट्यूटोरियल्स रे जोटी की जो छात्र छात्री मैंने से परीक्षा देते और फलाफल को अपेक्षा करेतु से ट्यूटोरियल देखते खुशी अनुभव वर्तमान जेहेतु फल प्रकाशित से तो मिठा खाई खुशी अनुभव कर खुशी मनाऊँच तो बर्तमान देखा से खुशी अच्छा कहीं से फलाफल को लेकिन से अपेक्षा करते युक्त दुईर विज्ञान और वाणिज्यर प्रकाशित होता तो से कौन फलाफल हम तो आम निकट किसी छात्र छात्री अच्छा पचारा आज्ञा कह बाबू कह बर्तमान फल प्रकाशित आपण को मार्क देखिले कि केते खुशी अच्छा मुझ बहुत खुशी अच्छे मोर 77% अच्छे 467 मार्क रही जमी कष्ट टे हिस्ट्री कमीगला ना बहुत भल होता है हिस्ट्री सर्ट क्वेश्चन मार्क खराब होगा बोले कमीगला ना 85 एबव परसेंट आसता तो बर्तमान देखु प्लस टू साइंस बाहरी गला कमर्स बाहरी गला बर्तमान आर्ट्स अपेक्षा था आज केमते अपेक्षारत थी बर्तमान फल प्रकाशित होते खुशी अच आम बेस दिन अपेक्षा करूँ आर्ट्स रिजल्ट में साइंस और कॉमर्स पर बेस दिन पर आम आर्ट्स बाहर था आउ मोर 76% रही मुझे बेसी खुशी अच्छे आउ आर श्रेय आम सब सार मन को दौचु आ सार मान घर बापा माँ जेगुँ आम ये जगह पहुँच पार्चु आज।
ଦେଖନ୍ତୁ ବର୍ତ୍ତମାନ ଫଳ ପ୍ରକାଶ ହେଲା, ସେଇଦିନ ବି ଆପଣ କହିଥିଲେ ଅପେକ୍ଷା କରିଥିଲେ, ତ ବର୍ତ୍ତମାନ ରେଜଲ୍ଟ ବାହାରିଗଲା, ପ୍ରେସମିଟ୍ରେ କହି କୁହାଗଲା, ତାପର ପରେ ଆପଣ ଫଳ ଦେଖିସାରିଲେଣି କି କେତେ ଖୁସି ଅଛନ୍ତି? ମୁଁ ଦେଖିସାରିଲି, ମୋର ଆଶା ଥିଲା କି 75% 80% ଭିତରେ ରହିବ, ମୋର 79% ରହିଛି, ଆଉ ମୁଁ ଯେଉଁ ସବଜେକ୍ଟରେ ବହୁତ ଭଲ କରିଥିଲି, ଯେଉଁଠୁ ବେଶୀ ଆଶା କରିଥିଲି ସେ ସବଜେକ୍ଟରେ ବହୁତ ଭଲ ମାର୍କ ଆସିଛି। ମୋର ଇକୋନୋମିକ୍ ସବଜେକ୍ଟରେ ଭଲ ହୋଇଥିଲା ଆଉ 97 ଆସିଛି ମୋର ମାର୍କ ଇକୋନୋମିକ୍ସରେ। ତ ଆପଣ କ'ଣ ଆଶା ରଖିଛନ୍ତି ବର୍ତ୍ତମାନ ଫଳ ପ୍ରକାଶିତ ହେଇଛି, କେତେ ପରସେଣ୍ଟେଜ କେଉଁ ସବଜେକ୍ଟ ଭଲ କରିଛନ୍ତି? ମୋର ଆଶା ଥିଲା 80% ଏବଭ୍, ବଟ୍ ଗୋଟେ ସବଜେକ୍ଟ ପାଇଁ ମୋର ଟିକେ ତଳକୁ କମିଗଲା, ବଟ୍ ସବୁ ସବଜେକ୍ଟ ଭଲ ହୋଇଛି, ପଲିଟିକାଲ ସାଇନ୍ସ ଟିକେ ଖରାପ ହୋଇଗଲା, ବାକି ଯେତିକି ଆସିକି ଭଲ ଆସିଛି। କ'ଣ ପ୍ଲାନ୍ ଅଛି ଫ୍ୟୁଚର? ମୁଁ +3 ସହିତ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବି, ତାପରେ ଲେକ୍ଚରସିପ୍ ପାଇଁ ଟ୍ରାଏ କରିବି। ଆପଣଙ୍କର ଫଳ କେତେ ପ୍ରକାଶିତ ହୋଇଛି, କେତେ ମାର୍କ ରଖିଛନ୍ତି, ତ ବର୍ତ୍ତମାନ ପ୍ଲାନ୍ କ'ଣ? ମୋର 501 ନମ୍ବର ରହିଛି, 83%। ବର୍ତ୍ତମାନ ମୋ ପ୍ଲାନ୍ ଅଛି, ମୁଁ +3 ସହିତ UPSC ପାଇଁ ପ୍ରିପେୟାର କରିବି, ଆଉ ଆଜ୍ ଏ ସିଭିଲ୍ ସର୍ଭେଣ୍ଟ ମୁଁ କାମ କରିବି। ଆପଣଙ୍କର ଫଳ କ'ଣ? ମୋର 69% ଆସିଛି, ମୁଁ 70 ଉପରେ ଆସିବ ଆଶା କରିଥିଲି ଯେ 69 ଆସିଛି। କ'ଣ ଆପଣଙ୍କ ଟାର୍ଗେଟ କ'ଣ, ଯେଉଁ ଅପେକ୍ଷା କରିଥିଲେ କେତେ ଖୁସି ଅଛନ୍ତି? ହଁ, ଯେଉଁ ସାଇନ୍ସ ଆଉ କମର୍ସ ରେଜଲ୍ଟ ଯେଉଁ ଲେଟ୍ରେ ବାହାରିଥିଲା, ଆମେ ଭୟ କରୁଥିଲୁ ଆମର କାଳେ ଡେଟ୍ ଚେଞ୍ଜ ହେଇଯିବ 8 ତାରିଖରେ କ'ଣ ନାହିଁ, କିନ୍ତୁ ଠିକ୍ ଅଛି, ଟାଇମିଂ ବି ଠିକ୍ରେ ବାହାରିଲା, ମୁଁ ବି ମୋ ରେଜଲ୍ଟ ଦେଖିସାରିଛି, 81% ହେଇଛି, ଖୁସି ଅଛି। ଛାତ୍ରଛାତ୍ରୀ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ମୁହଁରୁ ଜଣାପଡ଼ୁଛି ଆପଣ ବେଶ ଉତ୍ଫୁଲ୍ଲିତ ଅଛନ୍ତି, ବହୁତ ଖୁସି ଅଛନ୍ତି, କ'ଣ କହିବେ? ହଁ, ଭଲ ହେଇଛି ରେଜଲ୍ଟ, ଆଶା ଠାରୁ ଟିକେ କମିଛି, କିନ୍ତୁ ଖୁସି ଅଛି, ଆଗକୁ ଆଉ ନିଜର ଭଲ ଦେବା ପାଇଁ ଚେଷ୍ଟା କରିବି ଏବଂ ସାର୍ମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କରିବି। କେତେ ପରସେଣ୍ଟେଜ? ମୋର 71% ରହିଛି। ସାର୍ ବର୍ତ୍ତମାନ ଦେଖନ୍ତୁ, ଛାତ୍ରଛାତ୍ରୀ ବର୍ତ୍ତମାନ +2 ଆର୍ଟ୍ସ ବାହାରିଗଲା, ଆପଣଙ୍କର କେତେ ଷ୍ଟୁଡ଼େଣ୍ଟସ୍ ଏକ୍ଜାମ୍ ଦେଇଥିଲେ, କେତେ ରେଜଲ୍ଟ ହେଇଛି, କ'ଣ କହିବେ? ଆମର ପ୍ରାୟ 70 ଷ୍ଟୁଡ଼େଣ୍ଟ ପରୀକ୍ଷା ଦେଇଥିଲେ, ତାଠୁ ସମସ୍ତେ ପାସ୍ ହେଇଛନ୍ତି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ଅଛନ୍ତି ପ୍ରାୟ 90% ପିଲା ଫାର୍ଷ୍ଟ କ୍ଲାସ୍ ସମସ୍ତେ ଅଛନ୍ତି ସମସ୍ତେ, ଆଉ 80% ଏବଭ୍ ମଧ୍ୟ ପିଲା ଆମର ପ୍ରାୟ 10-20 ଜଣ ପିଲା ଆଣିଛନ୍ତି ସମସ୍ତେ, ଆମେ ରେଜଲ୍ଟରେ ବହୁତ ଖୁସି ଅଛୁ। ଆଉ କେତେ ପିଲାଙ୍କର ଟିକେ କମିଯାଇଛି, ତ ଆଶା ଥିଲା ସେମାନଙ୍କର ଯେଉଁ ଆମେ ଚାହୁଁଥିଲୁ ଅଧିକ ବାହାରିବ ବୋଲି, କିନ୍ତୁ ଆମର ଓଭରଅଲ୍ ରେଜଲ୍ଟଟା ପୁରାପୁରି 100% ବଢ଼ିଆ। ବର୍ତ୍ତମାନ ଦେଖନ୍ତୁ +2 ସାଇନ୍ସ ଆଉ ଆର୍ଟ୍ସ କମର୍ସର ଯେଉଁ ରେଜଲ୍ଟ ବେଳକୁ ଡିକ୍ଲେୟାର ହେଇଗଲା, କିନ୍ତୁ ଫଳ ଜାଣିବା ପାଇଁ ଟିକେ ଡିଲେ ହେଉଥିଲା, ଆଜି ସେମିତି କିଛି ପ୍ରୋବ୍ଲେମ୍ ହେଇଛି କି? ନା, ଆଜି କିଛି ଏତେ ଡିଲେ କିଛି ହେଇନି, ଜଷ୍ଟ 5-10 ମିନିଟ୍ ଏପଟ ସେପଟ ହେଇଛି, କିନ୍ତୁ ଓଭରଅଲ୍ ରେଜଲ୍ଟ ସମାନ ଟାଇମ୍ରେ ବାହାରିଲା। ଦେଖୁଥିଲେ ଯେପରି ଯୁକ୍ତ 2 କଳାରେ ଛାତ୍ରଛାତ୍ରୀଙ୍କ ଫଳାଫଳକୁ ନେଇକି ଛାତ୍ରଛାତ୍ରୀଙ୍କର ଅଭିଭାବକ ଏବଂ ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାହା ଆଶା କରିଥିଲେ ସେ ଆଶାନୁରୂପ ଫଳ ପାଇଛନ୍ତି। ବର୍ତ୍ତମାନ ସେମାନେ ଯେଉଁ ଆଶା ରଖିଛନ୍ତି, ଯେଉଁ ଫ୍ୟୁଚର୍ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଉ ସେ ଲକ୍ଷ୍ୟରେ ପହଞ୍ଚିବେ ବୋଲି ଆମେ ବି ଆଶା କରୁଛୁ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦୋଳାଙ୍କ ସଟି ଗୌରୀଶଙ୍କର ଓଟିଭି। ଆଜି ପ୍ରକାଶ ପାଇଛି +2 ଆର୍ଟ୍ସ ପରୀକ୍ଷା ଫଳ, ଆଉ ସବୁଠାରୁ ବଡ଼ କଥା ହେଉଛି ବାଲେଶ୍ୱର ଜିଲ୍ଲା ଚଳିତ ବର୍ଷ ଯଦି +2 ଆର୍ଟ୍ସରେ ସର୍ବାଧିକ ପରସେଣ୍ଟେଜ୍ ରଖି ପୁରା ରାଜ୍ୟରେ ଏକ ରେକର୍ଡ ସୃଷ୍ଟି କରିଛି। ତେବେ ମୋ ସହିତ କିଛି ଛାତ୍ରୀ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ମୁଁ ନେବି, ଯେଉଁମାନେ ଚଳିତ ଥର +2 ଆର୍ଟ୍ସରେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି, ସେହି ଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହିବ ତାହା ଜାଣିବା। କିନ୍ତୁ ଯେଉଁ ଆମେ ଯାହା ଦେଖିଥିଲୁ ରାଜ୍ୟରେ, ଯଦିଓ 78.88% ନମ୍ବର ରଖାଯାଇଛି ବା ପ୍ରତିଶତ ହାର ରହିଛି, ତେବେ ବାଲେଶ୍ୱର 84.97% ରଖି ପୁରା ରାଜ୍ୟରେ ସର୍ବାଧିକ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆକୁ ନେଇକି ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ମୁଁ ସେ ସମ୍ପର୍କରେ କିଛି ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋ ସହିତ କିଛି ଛାତ୍ରୀ ଅଛନ୍ତି, ଝିଅରେ ତମ ନାଁ କ'ଣ? ମୋ ନାଁ ଜସ୍ମିତା ହାସ୍ତା, ଏଫ୍ଏମ୍ କଲେଜ। ଆପଣ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି, ଇଏ ଗୋଟେ ବହୁତ ଦିନର ପ୍ରତିକ୍ରିୟା ଥିଲା। ଆମେ ଦେଖିଛୁ ସାଧାରଣତଃ 85 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ 2 ମାସ ହେଇଗଲା ପାଖାପାଖି ପରୀକ୍ଷା ଫଳ ପ୍ରକାଶ ପାଇବାକୁ। ଇଏ ପରୀକ୍ଷା ଫଳକୁ ନେଇ ଆପଣ ଯାହା ଆଶା କରିଥିଲେ ସେଇ ହିସାବରେ ନମ୍ବର ରହିଲା ନା ଏଥିରେ କିଛି ଏପଟ ସେପଟ ହେଲା? ଆଜ୍ଞା, ପ୍ରଥମ କଥା ତ ଆଶା କରିତେ ତ ବହୁତ ମାର୍କ ରହିବ, ମାର୍କ ଯେତିକି ମିଳିଛି ଆଶା 90% ଏଭବ୍ ଥିଲା, ମାନେ 90% ଥିଲା, କିନ୍ତୁ ଯେହେତୁ ପରିଶ୍ରମ ଫଳ ମିଳିଛି 88.33 530, ତ ସେତିକିରେ ବି ଖୁସି ଅଛି। ତ ପରିଶ୍ରମ ଇକୋନୋମିକ୍ସ ଆଉ ଟିକେ ଇଂଲିଶ ଟିକେ ଯାହା କମିଯାଇଛି, ହଁ ଟିକେ ଇକୋନୋମିକ୍ସ ଜାଣି ହେଲାଣି, ସର୍ଟ କ୍ୱେଶ୍ଚିନ୍ର ଠିକ୍ ଥିଲା, ବୋଧେ ଲଙ୍ଗ କ୍ୱେଶ୍ଚିନ୍ ଲେଖା ଟିକେ ହେଇଥିବ ଯଦି। ଆଜ୍ଞା, ଆପଣଙ୍କ ନାଁ କ'ଣ? ସ୍ମୃତି ରେଖା ପାତ୍ର। ଆର୍ଟ୍ସ ପିଲା ଯେଉଁ ଝିଅମାନେ ସବୁଠାରୁ ରାଜ୍ୟରେ ଆପଣ ଦେଖିବେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି, ଏବଂ ଝିଅମାନେ ହିଁ ସବୁଠାରୁ ଆମେ ଦେଖିଲୁ ବିଜ୍ଞାନରେ କୁହନ୍ତୁ, ବାଣିଜ୍ୟରେ କୁହନ୍ତୁ, ଆଜି ଆମେ କଳାରେ ମଧ୍ୟ ଦେଖିଲୁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଯେ ଝିଅମାନେ ଏତେ ସୁନ୍ଦର ରେଜଲ୍ଟ କରିବା ପଛରେ କ'ଣ କାରଣ ଥାଇପାରେ? ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ, ଯିଏ ଯେମିତି ପରିଶ୍ରମ କରିଛି ସେମିତି ହିଁ ଫଳ ପାଇଛି, ତ ଡିପେଣ୍ଡ କରେ କିଏ କେମିତି ରଖିଛି,
ପରିଶ୍ରମ ସେମିତି। ଆପଣ ପ୍ରକୃତରେ ଆର୍ଟ୍ସ ଯେତେବେଳେ ପଢ଼ିଥିଲେ ଚିନ୍ତା କରିଥିଲେ ଯେ ମୁଁ ପ୍ରକୃତରେ ଆର୍ଟ୍ସ ପଢ଼ିବି ଭଲ ରେଜଲ୍ଟ କରିବି, କାରଣ ସାଇନ୍ସ କମର୍ସ ବହୁତ ପିଲା ପ୍ରିଫର କରନ୍ତି, ଆପଣ କିନ୍ତୁ ଆର୍ଟ୍ସ କାହିଁ ପ୍ରିଫର କରିଥିଲେ ସେତେବେଳେ? ସାଇନ୍ସ ଆଉ କମର୍ସରେ ଏତେ ଇଣ୍ଟରେଷ୍ଟ ନଥିଲା, ଆର୍ଟ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ଥିଲା। ଟିଚରସିପ୍ ଲେକ୍ଚରସିପ୍ କରିବା ପାଇଁ ଆର୍ଟ୍ସକୁ ପ୍ରିଫର କରିଛି। ନମ୍ବରକୁ ନେଇକି ଆପଣ କ'ଣ କହିବେ, ଏଇ ଯେଉଁ ନମ୍ବର ଯେଉଁ ପରସେଣ୍ଟେଜ୍ ଆପଣଙ୍କର ରହିଲା ତାକୁ ନେଇ ଆପଣଙ୍କର ରିଆକ୍ସନ କ'ଣ? ସେଇ ସେମ୍ ରିଆକ୍ସନ୍ ଯେ ଇକୋନୋମିକ୍ସରେ ହିଁ କମିଯାଇଛି, ଇକୋନୋମିକ୍ସ ଆଉ ଇଂଲିଶରେ, କିନ୍ତୁ ଏକ୍ସପେକ୍ଟେସନ୍ ଅଧିକା ଥିଲା 90%, ତଥାପି 87 ଆସିଛି 522, ଯାହା ହେଉଛି ସେଥିରେ ଖୁସି ଅଛି। ବହୁତ ଝିଅମାନେ ହିଁ ସବୁଠାରୁ ଚଳିତ ବର୍ଷ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି। ଝିଅରେ ଆପଣଙ୍କର ସବୁ ପିଲାମାନେ କହୁଛନ୍ତି ଯେ ସାଇନ୍ ଆପଣଙ୍କର ଇକୋନୋମିକ୍ସ ଆଉ ଇଂଲିଶରେ ନମ୍ବର କମିଲା, ଯେ ପ୍ରକୃତରେ ଏ ନମ୍ବର କମିବା ପଛରେ କିଛି ସଠିକ୍ ନିର୍ଦ୍ଦିଷ୍ଟ କାରଣ ଅଛି କି? ଇକୋନୋମିକ୍ସ ତ ଆମେ ସବୁ ଠିକ୍ଠାକ୍ ହିଁ କରିଥିଲେ, ସର୍ଟ କୋଶ୍ଚିନ୍ ସବୁ ଠିକ୍ ଥିଲା, ତ ଆମେ ସମସ୍ତେ ଭାବୁଛେ କି ଲଙ୍ଗ୍ କୋଶ୍ଚିନ୍ରେ ହିଁ ସେମାନେ ମାର୍କ ଏପଟ ସେପଟ କରୁଛନ୍ତି, ଲଙ୍ଗ୍ କୋଶ୍ଚିନ୍ରେ ମାର୍କ ଏପଟ ସେପଟ ହେଇଥାଇପାରେ। ତ ରିଚେକିଂ ବୋଧ ଆପଣ ଆପ୍ଲାଏ କରିପାରନ୍ତି ନା? ହଁ, ମୁଁ ଇକୋନୋମିକ୍ସରେ ଆପ୍ଲାଏ କରିବି। ନମ୍ବର ଆପଣଙ୍କର ପ୍ରକୃତରେ ଯେଉଁ ଏକ୍ସପେକ୍ଟେସନ୍ ଠାରୁ, ଯେହେତୁ ବାଲେଶ୍ୱର ପିଲା ତ ସବୁଠୁ ଭଲ ରେଜଲ୍ଟ କରିଛନ୍ତି ବୋଲି କୁହାଯାଉଛି, ତେଣୁ ଯେହେତୁ 84% ଉପରେ ନମ୍ବର ରଖିଛନ୍ତି, ଯେ ଆପଣମାନଙ୍କର କାହିଁକି କମିଗଲା? ମୋର ତ ଇଂଲିଶ ଆଉ ଇକୋନୋମିକ୍ସ ବହୁତ କମିଯାଇଛି, ତ ମୁଁ ଆଶା କରିଥିଲି 90% ଉପରେ, ତାଠୁ ବହୁତ କମିଯାଇଛି। ଆପଣଙ୍କ ରେଜଲ୍ଟକୁ ନେଇ ବୋଧ ହୁଏ ଖୁସି ନାହାନ୍ତି? ନା, ଖୁସି ନାହିଁ, କାରଣ ପରିଶ୍ରମ ତ ମୁଁ ବହୁତ କରିଥିଲି, ଆଉ ସେ ଅନୁସାରେ ଆଶା ବି ମଧ୍ୟ କରିଥିଲି। ଇଂଲିଶରେ ବହୁତ କମିଯାଇଛି, ଇକୋନୋମିକ୍ସରେ କମିଯାଇଛି, ତ ଦୁଃଖ ତ ସେ ଲାଗିବ ନା, ଯେହେତୁ ଆମେ ପରିଶ୍ରମ ବି କରିଥିଲେ ବହୁତ, ଆଉ ସେଥିପାଇଁ ଦୁଃଖ ଲାଗୁଛି। ଠିକ୍ ଅଛି, ମୁଁ ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବି। ସବୁ ପିଲାମାନଙ୍କର ସେ ଗୋଟିଏ ଅଭିଯୋଗ ଯେ ଇଂଲିଶ ଆଉ ଇକୋନୋମିକ୍ସରେ ନମ୍ବର କମିଗଲା, କିନ୍ତୁ ଆପଣଙ୍କର ଇଂଲିଶ ଇକୋନୋମିକ୍ସ ଭଲ ହେଇଛି ନା? ତା ଆପଣଙ୍କର ବି ସମାନ କଥା, ଯେ ପ୍ରକୃତରେ ଆପଣ FM କଲେଜକୁ ଭଲ ରେଜଲ୍ଟ କରେ, ଆମେ ଯାହା ଦେଖିଛୁ ଏଠି FM କଲେଜ ଭଲ ରେଜଲ୍ଟ କରେ, ଆପଣଙ୍କ ଯେଉଁ ଟ୍ୟୁଟୋରିଆଲ ଆପଣମାନେ ପଢ଼ୁଛନ୍ତି ଭଲ ରେଜଲ୍ଟ କରିଥିଲେ, ଏ ବର୍ଷ ରେଜଲ୍ଟକୁ ନେଇ ଆପଣ କ'ଣ ଆଶା କରିଥିଲେ, ନା ପ୍ରକୃତରେ କିଛି ଏପଟ ସେପଟ ହେଇଗଲା? କିଛି ଏପଟ ସେପଟ ହୋଇନାହିଁ, ଯେତିକି ପରିଶ୍ରମ କରିଥିଲେ ସେତିକି ପାଇଛେ, ମୋର 90% ଆଶା ଥିଲା, 82% ଅଛି। 90% ଆଶା ଥିଲା, 82% ଅଛି। ମୁଁ ଶେଷରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଏଇ ଆପଣଙ୍କ ଇନଷ୍ଟିଟ୍ୟୁସନ୍ର ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିଥାନ୍ତି, ଏ ବର୍ଷ ପିଲାଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ରହିଛି ଯେ ଇଂଲିଶ ଇକୋନୋମିକ୍ସରେ କେଉଁଠି ନା କେଉଁଠି ନମ୍ବର ଟିକେ କମିଗଲା, ଏହା ପଛରେ ପ୍ରକୃତରେ କାରଣ କ'ଣ ହେଇପାରେ? ଦେଖନ୍ତୁ, ରେଜଲ୍ଟ ବାହାରିଲା ଜଷ୍ଟ 30 minutes ପାଖାପାଖି ହେବ, ଆମେମାନେ ତା ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏତେପର୍ଯ୍ୟନ୍ତ କରିନୁ, ଆଲୋଚନା କରିନୁ, ଆଲୋଚନା ପର୍ଯ୍ୟାଲୋଚନା ପରେ ଜାଣିପାରିବା ଯେ ଆକ୍ଚୁଆଲି କେଉଁ ଡିରେକ୍ସନରେ ଯାଇଛେ, ଖାତ ଦେଖାର ପରିସ୍ଥିତି କ'ଣ ଅଛି, ପିଲାଙ୍କୁ ଆକ୍ଚୁଆଲି କ'ଣ ତାଙ୍କର ମାର୍କ ବେସିସ୍ର ମାନେ ଆନାଲିସିସ୍ କ'ଣ ଥିଲା, ଆଉ ସେମାନେ କ'ଣ ରେଜଲ୍ଟ କରିଛନ୍ତି। ବଟ୍ କଳିଙ୍ଗ ଟ୍ୟୁଟୋରିଆଲ ରେଜଲ୍ଟ ବହୁତ ଭଲ ହୁଏ ପ୍ରତିବର୍ଷ, ଏ ବର୍ଷ ରେଜଲ୍ଟ ସେମିତି କିଛି ଖରାପ ହେଇନି। ଆଜ୍ଞା, ଗୋଟେ କଥା ହେଉଛି ଯେ ଆମେ ଦେଖିଥିଲୁ ଯେ ରେଜଲ୍ଟ ଯେଉଁ ବାହାରିଲା, ସାଇନ୍ସ କଥା କୁହନ୍ତୁ କିମ୍ବା କମର୍ସ କଥା କୁହନ୍ତୁ, ରେଜଲ୍ଟ ବହୁତ ପବ୍ଲିକେସନ୍ ବହୁତ ଲେଟ୍ରେ ହେଲା, ରେଜଲ୍ଟ ବାହାରିଲା, ଆର୍ଟ୍ସ ରେଜଲ୍ଟ ମଧ୍ୟ ବହୁତ ଡେରିଏ ବାହାରିଲା, ପିଲାମାନେ ଆଗରେ କେମିତି କମ୍ପିଟ୍ କରିବେ? ଅଦର ଷ୍ଟେଟ୍ରେ ଆମେ ଦେଖୁଛୁ ଖୁବ୍ ଭଲ ରେଜଲ୍ଟ କରିଛନ୍ତି ଏବଂ ତା ସହିତ କମ୍ପିଟିସନ୍ ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ମୁଁ ଏଇଟାକୁ ତ ବିରୋଧ କରି କହିପାରିବିନି, ବଟ୍ ଖାଲି ଅନ୍ୟ ଷ୍ଟେଟ୍ କଥା ନୁହେଁ, ଆମ ଷ୍ଟେଟ୍ର ICSE CBSEର ସିଚୁଏସନ୍ ଯାହା ଅଛି, CHSEର ସିଚୁଏସନ୍ ଟିକେ ଅଲଗା ଅଛି। ଇନ୍ କମ୍ପାରିଜନ୍ ଟୁ ସାଇନ୍ସ ଆଣ୍ଡ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ଆର୍ଟ୍ସ ରେଜଲ୍ଟ ମଧ୍ୟ ଟିକେ, ସାଇନ୍ସ ରେଜଲ୍ଟରେ ଆପଣ ଦେଖିଥିବେ ଟାଇମିଂ ଯାହା ଥିଲା 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ଆପଣଙ୍କୁ ଇଣ୍ଡିଭିଜୁଆଲ ରେଜଲ୍ଟ ସୋ କରିବା ପାଇଁ, ଆର୍ଟ୍ସରେ ମଧ୍ୟ ସେମ୍ ସିଚୁଏସନ୍ ଆମେ ଦେଖିବାକୁ ପାଉଛୁ। ସେ ଭିତରେ ବେଶୀ ନ ଯାଇକି ଆମେ ଜାଣିଛୁ ଆମ ପାଖରେ କ'ଣ ଦୋଷ ତ୍ରୁଟି ରହିଛି, ଆମ ସରକାର ତା ପାଇଁ ଧ୍ୟାନ ଦେଲେ ସବୁଠୁ ଭଲ ହେବ। ଆପଣ ଶୁଣୁଥିଲେ ଯେ ସରକାରଙ୍କ ଆଡ଼କୁ ବୋଧହୁଏ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ କୁହାଯାଇଛି ଯେ ରେଜଲ୍ଟ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ଥାଇପାରେ, କେଉଁ କାରଣ ପାଇଁ ରେଜଲ୍ଟର ଯେଉଁ ପରସେଣ୍ଟେଜ୍ ହାର କମିଲା, ବା ଯେଉଁ ଇଂଲିଶ କଥା କୁହନ୍ତୁ ବା ଇକୋନୋମିକ୍ସ କଥା କୁହନ୍ତୁ, ଏ ରେଜଲ୍ଟରେ କାହିଁକି ପିଲାମାନଙ୍କର କମ୍ ନମ୍ବର ରହିଲା, ଇଏ ବର୍ତ୍ତମାନ ଗୋଟେ ତର୍ଜମାର କଥା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ସାଧାରଣତଃ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ ଏ ବର୍ଷ ଆମେ ଦେଖିଲୁ ଯେ ଏତେ ବିଳମ୍ବ ହେଲାଣି, ପାଖାପାଖି 2 ମାସ ହେଲାଣି, ଆ ଭିତରେ ବି ଏପର୍ଯ୍ୟନ୍ତ ପରୀକ୍ଷାଙ୍କ ରେଜଲ୍ଟ ଆଜି ହିଁ ପ୍ରକାଶ ପାଇଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ କିଛିଟା ଅସନ୍ତୋଷ ରହିଛି, ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ରହିଛି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେଉଁ ପରୀକ୍ଷା ଫଳ, ଆକୁ ନେଇ କିଭଳି ଭାବରେ ପିଲାମାନେ ଆଗାମୀ ଦିନରେ ନିଜର କ୍ୟାରିୟର ଗଠନ କରିବେ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଆମେ ଏବେ ରାଉରକେଲାର ପାନପୋସ୍ଥିତ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଆମେ ସେଠି ରହିଛୁ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ଲସ୍ ଟୁ ଯେଉଁ ଆର୍ଟସ୍ର ଯେଉଁ ରେଜଲ୍ଟ ଥିଲା ତାହା ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି, କିନ୍ତୁ ଯେଉଁ ପରସେଣ୍ଟେଜ୍ ଯାହା ଥିଲା ପରସେଣ୍ଟେଜ୍କୁ ନେଇ ନିଶ୍ଚିତ ରୂପରେ ସେମାନେ ଦୁଃଖିତ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା, ତାହେଲେ ପ୍ରଥମେ ଆପଣ କେତେ ପରସେଣ୍ଟ ଆଣିଛନ୍ତି ଏବଂ କ'ଣ ଆଶା କରିଥିଲେ କେତେ ପରସେଣ୍ଟ ହେବ? 88.83% ଆଣିଛି, ଆଶା ଥିଲା 90 ଏବଭ୍ ଆସିବ, 2% କମିଛି। କ'ଣ ଲାଗୁଛି ଖାତା ଦେଖାରେ କିଛି ଅସୁବିଧା ହେଲା ନା କ'ଣ ହେଉଛି, କ'ଣ ହେଇଛି ବୋଲି ଭାବୁଛନ୍ତି? ହେଇଥାଇପାରେ ଖାତା ଦେଖାରେ କିଛି ଥିବ, କି ଆମେ ଯଦି ଲେଖିଥିବୁ କି ମାନେ ସେ ବୁଝିପାରିନଥିବେ ମ୍ୟାମ୍ ସାର୍, କି ସେମିତି କିଛି ଥାଇପାରେ, ନିଜ ତରଫରୁ ବି ହୁଏତ ଭୁଲ ହେଇଥାଇପାରେ। ଏବେ କ'ଣ ଭାବିଛନ୍ତି ଯେହେତୁ ପ୍ଲସ୍ ଟୁ ରେଜଲ୍ଟ ଆସିଗଲା, ଆଗକୁ କ'ଣ ପ୍ଲାନ୍ କରିଛନ୍ତି? ଆଗକୁ ପ୍ଲସ୍ ଥ୍ରୀ କରିବାର ହିଁ ଇଚ୍ଛା ଅଛି। କୋଉ ସବଜେକ୍ଟକୁ ନେଇକି କରିବେ ନେକ୍ସଟ ଫ୍ୟୁଚର ପ୍ଲାନ୍, ମାନେ କ'ଣ କ'ଣ ହେବାକୁ ଚାହୁଁଛନ୍ତି ଆଗାମୀ ଦିନରେ? ମୋର ତ ଆକ୍ଚୁଆଲି ଯେଉଁ କଲେଜରେ ଲେକ୍ଚରର ହେବାର ଇଚ୍ଛା ଅଛି, ତ ଭାବୁଛି ଏଜୁକେସନ କି ସୋସିଓଲୋଜିକୁ ଅନର୍ସ ନେଇକି ଆକୁ ପଢ଼ିବାର ଅଛି। ଆପକା ବି ରେଜଲ୍ଟ ନିକଲା କ୍ୟା ସୋଚେ କ୍ୟା ହୁଆ, ମତଲବ ସାଇନ୍ସ କା ବି ରେଜଲ୍ଟ ଇତନା ଅଚ୍ଛା ନହିଁ ଥା, ଅଭି ଆର୍ଟ୍ସ କା ବି ରେଜଲ୍ଟ ଆୟା, ଆପକା ବି ରେଜଲ୍ଟ ଆୟା, କ୍ୟା ଲଗ ରହା ହୈ, କହାଁ ପେ କହିଁ ଭୁଲ ଚୁକ ରହ ଗଯା? जी मुझे लग रहा है कि जैसे कि हमने तो ठीक ही लिखा था और उन लोगों ने भी ठीक ही करेक्शन, बट इस बार थोड़ा स्ट्रिक्ट चेकिंग हुआ है। मुझे लग रहा है लॉन्ग क्वेश्चन वगैरह भी वो लोग समझ नहीं पाए हमारा पॉइंट ऑफ व्यू क्या था। पास परसेंट आपने भी देखा कैसे गिरा है साइंस कॉमर्स का, वैसे आर्ट्स का भी गिरा है। मुझे लग रहा था 90% आ ही जाएगा बट 86% ही आ पाया, और कुछ क्वेश्चन लग रहा है जैसे जैसे हमारे बुक से नहीं आ पाए, जो बुक मैंने फॉलो किया था उसके वही वो भी कारण हो सकता है। कौन कौन सा सब्जेक्ट में थोड़ा सा कम गया होगा ऐसे लग रहा है आपको? जैसे कि मुझे हिस्ट्री में कम गया, जैसे कि हिस्ट्री में कुछ क्वेश्चन मैंने इंग्लिश बुक फॉलो किया था, क्वेश्चन आ गया था ओडिया बुक से। हाँ, और फिर ये पॉलिटिकल साइंस वगैरह में भी कुछ लॉन्ग क्वेश्चन वगैरह में मुझे कम लगा है। आपका भी रिजल्ट आया, कितना परसेंटेज रहा, क्या लगता है? मेरा 80% आया है और मेरे को एक्सपेक्टेड था थोड़ा सा ज़्यादा का, बट फिर भी मैं सेटिस्फाइड हूँ, क्योंकि क्या है कि हम लोग का बैच कोविड बैच है तो बोर्ड पहली बार दे रहा है एक तो, और सबको पता है कि ICSE और CBSE के अकॉर्डिंग जो है स्टेट बोर्ड में मार्किंग और जो स्ट्रिक्ट होता है ये चेकिंग सब कुछ है, और क्योंकि सब कोई पहली बार बोर्ड एग्जाम्स दे रहे हैं तो हमें, और हमें स्टेट बोर्ड की मार्किंग के बारे में भी नहीं पता कि वो किस तरीके से मार्क करते हैं, किस तरीके से हम वो जो है आंसर्स को चेक करते हैं, और हमने 11th का भी एग्ज़ाम नहीं दिया तो वो भी हमारे लिए एक डिसएडवांटेज था, क्योंकि हमारे हमें हमने लाइक एक मॉक टेस्ट टाइप को मिस कर दिया फॉर बोर्ड पैटर्न क्वेश्चंस। एम क्या है, क्या बनना चाहेंगे फ्यूचर में, क्या एम रहे आपका? फ्यूचर में तो मैं खुद का बिजनेस ही क्रिएट करना चाहूँगा ऑब्वियसली, क्योंकि मेरा जो इंटरेस्ट है वो फाइन आर्ट्स में थोड़ा सा ज़्यादा है, या लाइक पेंटिंग एंड ड्राइंग, सो मैं उसी करियर को परस्यू करना चाहता हूँ। सर जी देखिए एथर रिजल्ट टिके किछि कम हैला कि जेहेतु परसेंटेज कमी गला पूरा राज्य रे जतकी परसेंटेज हेबा कथा पिला माने मते दुखित छन। हाँ, एथरटी परसेंटेज कमी छि काहेकि गत वर्ष हमर 70% कोर्स रे परीक्षा हेतला, आ तापरे हमर जो क्वार्टरली परीक्षा हेतला तार परसेंटेज निया जायतला, ଯାହାଫଳରେ ପିଲାମାନଙ୍କର ଗତ ବର୍ଷ ପାସ୍ ହାର ବଢ଼ିଥିଲା। କିନ୍ତୁ ଏଥର ପିଲାମାନେ 100% କୋର୍ସରେ ପରୀକ୍ଷା ଦେଇଛନ୍ତି, ସେଇଟା ଗୋଟେ ରିଜିନ୍। ଦ୍ୱିତୀୟ ରିଜିନ୍ ହେଲା ଯେ ଏଇ ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେଇନଥିଲେ, ସେମାନେ ମେଟ୍ରିକ୍ ପରୀକ୍ଷା ଦେଇନଥିବା ଦୃଷ୍ଟିରୁ ସେମାନେ ବୋର୍ଡ଼ର ପରୀକ୍ଷା ସହିତ ଆକ୍ୱାଣ୍ଟେଡ଼୍ ବେଶୀ ହେଇପାରିନଥିଲେ, ସେଥିପାଇଁ ଟିକିଏ ପ୍ରୋବ୍ଲେମ୍ ରହିଲା। ରିଜିନ୍ ହେଲା ଯେ ଯେଉଁ ପିଲା ସାଇନ୍ସ ପଢ଼ିବା କଥା ସେ ଆର୍ଟ୍ସକୁ ଆସିଲେ, ଆର୍ଟ୍ସ ପିଲା ସାଇନ୍ସକୁ ଚାଲି ଯାଇଥିଲେ, ଏଇଥିପାଇଁ ସେମାନେ ନିଜକୁ ଆସେସ୍ କରିପାରିନଥିଲେ, ଆଉ ତେଣୁ ଯେହେତୁ ଆସେସ୍ କରିପାରିନଥିଲେ ପରୀକ୍ଷାରେ ଆଟେମ୍ପ୍ଟ କଲାବେଳେ ସେମାନେ ଭାବିଥାନ୍ତି ଆମେ ବହୁତ ଭଲ କରିଛୁ, କିନ୍ତୁ ଆକ୍ଚୁଆଲି ସେଇଟା ସାଟିସ୍ଫାକ୍ଟରୀ ହେଇନଥାଏ ବା ଅପ୍ ଟୁ ପଏଣ୍ଟ ହେଇନଥାଏ, ସେଥିପାଇଁ ମାର୍କ କିଛି କମିଯାଏ। ଆଉ ତାପରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଟିକିଏ ମାର୍କ କମିଯିବ, ଟୁ ଦ ପଏଣ୍ଟ ଯଦି ପିଲା ଲେଖିନଥିବେ ନିଶ୍ଚିତ ଭାବରେ ମାର୍କ ଟିକିଏ କମିଯିବ, ତେଣୁ ଟିକିଏ ମାର୍କ କମିଛି ଏଥର ପ୍ରାୟ ଓଭରଅଲ୍ ଓଡ଼ିଶାରେ। ଆଉ ହୁଏତ ଆସନ୍ତା ଥରକୁ ଇଏ ଗୋଟେ ଲେସନ୍ ହେବ ଯେଉଁ ଆସୁଥିବା ପିଲାମାନଙ୍କ ପାଇଁ, ତେଣୁ ସେମାନେ ଭଲ ଟ୍ରାଏ କରିବେ ଆଉ ଭଲ ରେଜଲ୍ଟ ହେବ। ନିଶ୍ଚୟରେ ପ୍ରିନ୍ସିପାଲଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ତେବେ ଆଉ ଜଣେ ଝିଅ ଅଛନ୍ତି ଯାହାଙ୍କର ପ୍ରତିକ୍ରିୟା ଟିକେ ନେବା, ତାଙ୍କଠୁ ମଧ୍ୟ ଜାଣିବା ଯେ ଯଦି ଦେଖିବେ ସମସ୍ତେ ଭାଇ ମାନେ ଆପଣ କହିଲେ କିନ୍ତୁ ଏ କୋଭିଡ୍ ବ୍ୟାଚ୍ ବୋଲି କୁହାଯାଉଛି, ସେଥିପାଇଁ ଟିକେ ମାର୍କ କମିଗଲା କି? ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମେଟ୍ରିକ ମାନେ ବୋର୍ଡ ଏକ୍ଜାମ୍ ଦେଇଛୁ ସେଇଯୋଗୁଁ ଆମର ଟିକେ ସେଇଯୋଗୁଁ ରହିଲା ଟିକେ କମ୍ ମାର୍କ। ଆଉ ଦୁଃଖିତ ଅଛନ୍ତି ନା, ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ରେଡ଼ି ହେବେ, ନେକ୍ସଟ ଯେମିତି ନେକ୍ସଟ ଟାଇମ୍ ରେଡ଼ି କରିବାକୁ ପଡ଼ିବ ନିଜକୁ। ନିଶ୍ଚିତ ରୂପରେ ସମସ୍ତେ ଛାତ୍ରଛାତ୍ରୀ ଯେତେବେଳେ ରେଜଲ୍ଟ ବାହାରେ କିଛି ଛାତ୍ରଛାତ୍ରୀ ଖୁସି ହୁଅନ୍ତି, ଯେଉଁମାନଙ୍କର ମାର୍କ ବହୁତ ଭଲ ଥାଏ ସେମାନେ ମଧ୍ୟ ବହୁତ ଖୁସି ପ୍ରକାଶ କରିଥାନ୍ତି, କିନ୍ତୁ ଯାହାର ଟିକେ ପରସେଣ୍ଟେଜ୍ କମ୍ ହୋଇଥାଏ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରନ୍ତି, କିନ୍ତୁ ଆଗକୁ ବଢ଼ିବାର ଅଛି, ଏ ଗୋଟିଏ ଏକ୍ଜାମ୍ ଆଗକୁ ଆହୁରି ଏକ୍ଜାମ୍ସ ଆସିବ ଏବଂ ସମସ୍ତେ ଆଗକୁ ବଢ଼ିବା ପାଇଁ ଅତ୍ୟନ୍ତ ଦରକାର। ରାଉରକେଲା କଳା ପ୍ରସଙ୍ଗ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି। ପ୍ରଥମେ ଯୁକ୍ତ 2ର ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶିତ ହେବା ପରେ
आज युक्त दुई कलार फल प्रकाश पाई जहाँकि समस्त मन में उत्कंठा देखा मिली जेहेतु छात्र छात्री गत काल जान सारे जेहेतु आज से फल प्रकाशित हम आईपाई बे उत्कंठार अपेक्षा करते वर्तमान सुधा युक्त दुईर कला फलाफल प्रकाशित जहाँकि सारा राज्य में पखापाखि 75% छात्र छात्री प्रकाश मान उत्तीर्ण होती विभिन्न परसेंटेज रे तो आम बर्तमान उपस्थित अच्छे जयपुर सहर एक ट्यूटोरियल्स रे जोटि कि जो छात्र छात्री मैंने से परीक्षा देते और फलाफल को अपेक्षा करेतु से ट्यूटोरियल देखते खुशी अनुभव करतमान जेहेतु फल प्रकाशित से तो मिठा खाई खुशी अनुभव कर खुशी मनाऊंट तो बर्तमान देखा से खुशी अच्छा कहीं से फलाफल को लेकिन से मैंने अपेक्षा करते युक्त दुईर विज्ञान और वाणिज्य प्रकाशित होता तो से कौन फलाफल हम तो आम निकट किसी छात्र छात्री अच्छा पचारा आज्ञा कह बाबू कह बर्तमान फल प्रकाशित आपण को मार्क देखिले कि केते खुशी अच्छा मुझ बहुत खुशी अच्छे मोर 77% अच्छे 467 मार्क रही जमी कष्ट टे हिस्ट्री कमीगला ना बहुत भल होता है हिस्ट्री टे सर्ट क्वेश्चन मार्क खराब होगा बोले कमीगला ना 85 एबव परसेंट आसता तो बर्तमान देखो प्लस टू साइंस बाहरी गला कमर्स बाहरी गला बर्तमान आर्ट्स अपेक्षा था आज केमते अपेक्षारत थी बर्तमान फल प्रकाशित केते खुशी अच आम बेस दिन अपेक्षा करूँ आर्ट्स रिजल्ट में साइंस आ कॉमर्स पर बेस दिन पर आम आर्ट्स बाहर था आउ मोर 76% रही मुझे बेस खुशी अच्छे आर श्रेय आम सब सार मन को दौचु आ सार मानकर घरे बापा माँ जे आम यगे पहुँच पार्छ आज देखो बर्तमान फल प्रकाश होता से दिन भी आपत अपेक्षा करते तो बर्तमान रिजल्ट बाहरी गला प्रेस मिट्रे कहगलापर पर आप फल देखी सारे कि केते खुशी अच्छा मुझे देखी सारे मोर आशा थी कि 75% रू 80% भितर रही मोर 79% रही जो सब्जेक्ट बहुत भल करी जो बेस आशा करी से सब्जेक्ट बहुत भल मार्क आसो इकोनोमिक्स सब्जेक्ट भल होता है और 97 आरोप मार्क इकोनोमिक्स तो आप कौन आशा रखते बर्तमान फल प्रकाशित परसेंटेज कौ सब्जेक्ट भल कर मोर आशा थी 80% एबव बट गोटे सब्जेक्ट पर मोर टे तौल को कमीगला बट सब सब्जेक्ट भल हो पॉलिटिकल साइंस टे खराब होगा बाकी जितक आस भल आस कौन प्लान अच्छे फ्यूचर मुझ प्लस 3 सहित इंटीग्रेटेड बीएड करी लेक्चरशिप ट्राए करी आपंकर फल के प्रकाशित होते मार्क रखते तो बर्तमान प्लान कौन मोर 501 नंबर रही 83% बर्तमान मो प्लान अच्छे मो प्लस 3 सहित यूपीएससी प्रिपेयर करी आज ए सिविल सर्वेंट मुझ कम करेंगे आपणकर फल कौन मोर 69% आसेंटी आसब आशा करी 69 आस कौन आपको टारगेट कौन जो अपेक्षा करते खुशी अच्छा हाँ जो साइंस और कॉमर्स रिजल्ट जो लेट्रे बाहर था आम भय करमर क्या डेट चेंज हो 8 तारीख में कौन ना कि ठीक अच्छे टाइमिंग भी ठीक बाहर मुझे मो रिजल्ट देखी सारी 81% खुशी अच्छे छात्र छात्री के खुशी अच्छा आप कौन कह बर्तन आप मुहर जना पड़ी आप बे उत्फुल्लित अच्छा बहुत खुशी अच्छा कौन कहे हाँ भल हो रिजल्ट आशा थोड़ा टिके कमी किंतु खुशी अच्छे आगे आज निजर भल देवाई चेषा करी और सार मान को धन्यवाद जनवाक चेस्टा करी परसेंटेज मोर 71% रही सर बर्तमान देखो छात्र छात्र बर्तन प्लस टू आर्ट्स बाहरी गला आपंकर स्टूडेंट्स एग्जाम देते केजल्ट कौन कहे आमर प्राय 70 परीक्षा देते तैयार समस्ते समस्त पास होती कि फास्ट क्लास अच्छा प्राय 90% पिला फास्ट क्लास समस्त अच्छा समस्ते आउ 80% एबव मैं पिला आम प्राय 10-20 जन पिला आनी समस्ते आम रिजल्ट बहुत खुशी होते पिलाकर कमी जाइए तो आशा थी से जो आम चाहूल अधिक बाहर कि आम ओवरअल रिजल्ट पूरा पूरी 100% बढ़िया बर्तमान देखते प्लस टू साइंस और आर्ट्स कमर्स जो रिजल्ट बेलू डिक्लेयर होगा कि फल जानापी डिले होता आज सेमती किसी प्रॉब्लम हो ना आज किसी एत डिले किसी जस्ट 5-10 मिनट एपट सेपट होती ओवरअल रिजल्ट समान टाइम बाहर देखुले जब रहा युक्त दुई कलार छात्र छात्री फलाफल को लेकिन छात्र छात्री अभिभावक और शिक्षक मैंने बहुत खुशी अनुभव करते जो छात्र छात्री जहाँ आशा करते से आशानुरूप फल पाई बर्तमान से जो आशा रखिंट फ्यूचर जो लक्ष्य रखिंट से लक्ष्य पहुँचे बोली आम भी आशा करूँ जयपुर क्या पर्सन संदीप दुलाई सह टी गौरीशंकर ओटी आज प्रकाश पाई प्लस टू आर्ट्स परीक्षा फल आ सब बड़ कथा बालेश्वर जिला चलित बर्ष यदि प्लस टू आर्ट्स रे सर्वाधिक परसेंटेज रखी पूरा राज्य रे रेकर्ड सृष्टि करी तेबे मो सहित किसी छात्री अच्छा जो मान प्रतिक्रिया मुझे नेबी जो मैंने चलित स्तर प्लस टू आर्ट्स रे खूब भल रिजल्ट प्रदर्शन कर छात्री मान प्रतिक्रिया कौन रहा जाना कितु जो आम जहाँ देखु राज्य में जदि 78.5
8.8% नंबर रखी रखा जाए प्रतिशत हार रही तेज बालेश्वर 84.97% रखी पूरा राज्य में सर्वाधिक रेकर्ड सृष्टि कर तबे आपको एक छात्र छात्री कौन रही प्रतिक्रिया मुझे संपर्क में किसी अधिक प्रतिक्रिया नापी चाहिए मो सहित किसी छात्री अच्छा झीले तुम ना कौन मो ना जस्मिता हास्ते एफएम कॉलेज आपण आज परीक्षा फल प्रकाश पाई ये गोटे बहुत दिन प्रतिक्रिया था आम देखीचु साधारण 85 दिन भितर परीक्षा फल प्रकाश पाए कि दुई मस हो गला पाखापाखि परीक्षा फल प्रकाश पाया ये परीक्षा फल को नहीं आपड़ जहाँ आशा करते हिसाब से नंबर रहा ना ये किसी एपट सपट है आज्ञा प्रथम कथा तो आशा करते तो बहुत मार्क रोबो मार्क जितके मिले आशा 90% एबव थिला माने 90% थिला किंतु जेतु परिश्रम फल मिले 88.33 530 तो सेतके रे खुशी होछे तो परिश्रम इकोनॉमिक्स आउ टिके इंग्लिश से टिके जा कमी जाई छे इकोनॉमिक्स सब पिलांकर इकोनॉमिक्स से इंग्लिश रे कमी लागतम हाँ टे इकोनोमिक्स जानी है सर्ट क्वेश्चन ठीक था बोलते लंग क्वेश्चन लेखा टेबा जो आप कौन स्मृति रेखा पात्र आर्ट्स पिला जो झील मैंने सब राज्य देखिए खूब भल रेजल्ट प्रदर्शन कर झील मैंने सब आम देख लु विज्ञान कहतु वाणिज्य कहतु आज आम कलार देख लु श्रेष्ठ प्रदर्शन कर झील मैंने सुंदर रेजल्ट पचर कौन कारण थे सेमती किसी पर्टिकुलर रीजन ना जे जमी परिश्रम करमती फल पाई तो डिपेंड करे किए कम रखी परिश्रम से प्रकृत आर्ट्स जो पढ़ी चिंता करते मुझ प्रकृत आर्ट्स पढ़ी भल रेजल्ट करी कारण साइंस कमर्स बहुत पिला प्रिफर करते आर्ट्स कहीं प्रिफर करते हैं साइंस आउ कमर्स इंटरेस्ट ना आर्ट्स प्रति इंटरेस्ट थी टीचरशिप लेक्चरशिप करने हाँ आर्ट्स को प्रेफर करते नंबर को नहीं कि आपण कोन कहबे ए जो नंबर जो परसेंटेज आपण को रहिला ताको नहीं आपण को रिएक्शन कोन सेही सेम रिएक्शन जे इकोनॉमिक्स रे ही कमी जाई छी इकोनॉमिक्स आ इंग्लिश रे किंतु एक्सपेक्टेशन अधिक थिला 90% तथापि 87 आ छी 522 जहा हो छी सेतरे खुशी हो छी अच्छा बहुत झियो माने ही सबठरो चलित वर्ष भलो रिजल्ट प्रदर्शन करचंती जेरे आपण को सब पिला माने कहउचंती जे आपण को इकोनॉमिक्स आ इंग्लिश रे नंबर कमिला जे प्रकृत रे नंबर कमिया पछे किसी सटीक निर्दिष्ट कारण अच्छी कि इकोनॉमिक्स तो आम सब ठीक ठाक ही करते सर्ट क्वेश्चन सब ठीक था तो आम समस्त भावचे कि लंग क्वेश्चन ही से मार्क एपट सेपट कर लंग क्वेश्चन मार्क एपट सेपट हो पारे तो रिचेकिंग बोध आप अप्लाई कर पारती ना हाँ मुझे इकोनॉमिक्स अप्लाई कर नंबर आपर प्रकृत जो एक्सपेक्टेशन ठार् जेहतु बालेश्वर पिला तो सब भल रेजल्ट कर जेहतु 84% उपर नंबर रखी आपण मानक कहीं कमीगला मोर तो इंग्लीश और इकोनॉमिक्स बहुत कमी जाए तो मैं आशा करी 90% उपरे ताठू बहुत कमी जाए रिजल्ट नहीं बोध हुए खुशी ना खुशी ना कारण परिश्रम तो मुझे बहुत करी से अनुसार आशा भी करी इंग्लीश बहुत कमी जाए इकोनॉमिक्स भी कमी जाए तो दुख तो लगे ना जे तुम परिश्रम भी करते बहुत आई दुख लगुच ठीक अच्छे मुझे आउ जे छात्री प्रतिक्रिया नेबी सब पिला से गोटे अभियोग जे इंग्लीश आ इकोनॉमिक्स रे नंबर कमीगला कि आपंकर इंग्लीश इकोनॉमिक्स भल हो ना आपंकर सामान सामान कथा जे प्रकृत आप एफएम कॉलेज को भल रिजल्ट करे आम जहाँ देखीचु ये एफएम कॉलेज भल रिजल्ट करे आप जो ट्यूटोरियल आप भल रिजल्ट करते एवर्ष रिजल्ट को नहीं आप कौन आशा करते ना प्रकृत किसी एपट सपट हो गला किसी एपट सेपट होना जैसे परिश्रम करते मोर 90% आशा था 82% अच्छे 90% आशा था 82% अच्छे मुशेष आप प्रतिक्रिया नापी चाहिए जेहेतु आप देखुए जे प्रत्येक वर्ष आम देखी था आपण इनट्यूशन पाने खूब भल रेजल्ट करती एवर्ष पिला गोटे नैराश्य भाव रही है इंग्लीश इकोनोमिक्स कौटना कौट नंबर डे कमीगला या पचर प्रकृत कारण कौन हो पाए देखो रिजल्ट बाहर जस्ट 30 मिनट्स पाखापाखी हम आम तर पुंगानुपुख तदंत पर्यटन करनु आलोचना करनु आलोचना पर्यालोचना पर जापर जो एक्चुअली कौ डिरेक्शन जाइए खाद देखार परिस्थिति कौन अच्छी पिला एक्चुअली कौन तक मार्क विशिष्ट मैंने आनालीसीस कौन था से कौन रेजल्ट कर बट कलिंग ट्यूटोरियल रेजल्ट बहुत भल हुए प्रत वर्ष एवर्ष रेजल्ट सेमती किसी खराब है गोटे कथा हो आम देखूँ जो रेजल्ट जो बाहर साइंस कथ कहु कि कमर्स कथ कहु रेजल्ट बहुत पब्लिकेशन बहुत लेट रहला रिजल्ट बाहर आर्ट्स रिजल्ट बहुत डेरी बाहर पिला के कम्पीट करेंगे अदर स्टेट देखु खूब भल रेजल्ट करते सहित कंपिटन बढ़ो आशा कर
ଦେଖନ୍ତୁ ମୁଁ ଏଇଟାକୁ ତ ବିରୋଧ କରି କହିପାରିବିନି, ବଟ୍ ଖାଲି ଅନ୍ୟ ଷ୍ଟେଟ୍ କଥା ନୁହେଁ, ଆମ ଷ୍ଟେଟ୍ର ICSE CBSEର ସିଚୁଏସନ୍ ଯାହା ଅଛି CHSEର ସିଚୁଏସନ୍ ଟିକେ ଅଲଗା ଅଛି। ଇନ୍ କମ୍ପାରିଜନ୍ ଟୁ ସାଇନ୍ସ ଆଣ୍ଡ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଆର୍ଟ୍ସ ରେଜଲ୍ଟ ମଧ୍ୟ ଟିକେ, ସାଇନ୍ସ ରେଜଲ୍ଟରେ ଆପଣ ଦେଖିଥିବେ ଟାଇମିଂ ଯାହା ଥିଲା 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ଆପଣଙ୍କୁ ଇଣ୍ଡିଭିଜୁଆଲ୍ ରେଜଲ୍ଟ ଶୋ କରିବା ପାଇଁ। ଆର୍ଟ୍ସରେ ମଧ୍ୟ ସେମ୍ ସିଚୁଏସନ୍ ଆମେ ଦେଖିବାକୁ ପାଉଛୁ। ସେ ଭିତରେ ବେଶୀ ନ ଯାଇକି ଆମେ ଜାଣିଛୁ ଆମ ପାଖରେ କ'ଣ ଦୋଷ ତ୍ରୁଟି ରହିଛି, ଆମ ସରକାର ତା ପାଇଁ ଧ୍ୟାନ ଦେଲେ ସବୁଠୁ ଭଲ ହେବ। ଆପଣ ଶୁଣୁଥିଲେ ଯେ ସରକାରଙ୍କ ଆଡ଼କୁ ବୋଧହୁଏ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ କୁହାଯାଇଛି ଯେ ରେଜଲ୍ଟ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ଥାଇପାରେ, କେଉଁ କାରଣ ପାଇଁ ରେଜଲ୍ଟର ଯେଉଁ ପରସେଣ୍ଟେଜ୍ ହାର କମିଲା ବା ଯେଉଁ ଇଂଲିଶ କଥା କୁହନ୍ତୁ ବା ଇକୋନୋମିକ୍ସ କଥା କୁହନ୍ତୁ, ଏ ରେଜଲ୍ଟରେ କାହିଁକି ପିଲାମାନଙ୍କର କମ୍ ନମ୍ବର ରହିଲା, ଇଏ ବର୍ତ୍ତମାନ ଗୋଟେ ତର୍ଜମାର କଥା। ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ ଯେ ସାଧାରଣତଃ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ ଏ ବର୍ଷ ଆମେ ଦେଖିଲୁ ଯେ ଏତେ ବିଳମ୍ବ ହେଲାଣି, ପାଖାପାଖି 2 ମାସ ହେଲାଣି, ଆ ଭିତରେ ବି ଏପର୍ଯ୍ୟନ୍ତ ପରୀକ୍ଷାଙ୍କ ରେଜଲ୍ଟ ଆଜି ହିଁ ପ୍ରକାଶ ପାଇଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ କିଛିଟା ଅସନ୍ତୋଷ ରହିଛି, ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେଉଁ ପରୀକ୍ଷା ଫଳ, ଆକୁ ନେଇ କିଭଳି ଭାବରେ ପିଲାମାନେ ଆଗାମୀ ଦିନରେ ନିଜର କ୍ୟାରିୟର ଗଠନ କରିବେ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି। ଆଜି ଆମେ ଏବେ ରାଉରକେଲାର ପାନପୋସ୍ଥିତ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଆମେ ସେଠି ରହିଛୁ, ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ଲସ୍ ଟୁ ଯେଉଁ ଆର୍ଟ୍ସର ଯେଉଁ ରେଜଲ୍ଟ ଥିଲା ତାହା ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି, କିନ୍ତୁ ଯେଉଁ ପରସେଣ୍ଟେଜ୍ ଯାହା ଥିଲା ପରସେଣ୍ଟେଜ୍କୁ ନେଇ ନିଶ୍ଚିତ ରୂପରେ ସେମାନେ ଦୁଃଖିତ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା, ତାହେଲେ ପ୍ରଥମେ ଆପଣ କେତେ ପରସେଣ୍ଟ ଆଣିଛନ୍ତି ଏବଂ କ'ଣ ଆଶା କରିଥିଲେ କେତେ ପରସେଣ୍ଟ ହେବ? 88.83% ଆଣିଛି, ଆଶା ଥିଲା 90 ଆସିବ, 2% କମିଛି। କ'ଣ ଲାଗୁଛି ଖାତା ଦେଖାରେ କିଛି ଅସୁବିଧା ହେଲା ନା କ'ଣ ହେଉଛି, କ'ଣ ହେଇଛି ବୋଲି ଭାବୁଛନ୍ତି? ହେଇଥାଇ ପାରେ ଖାତା ଦେଖାରେ କିଛି ଥିବ, କି ଆମେ ଯଦି ଲେଖିଥିବୁ କି ମାନେ ସେ ବୁଝିପାରିନଥିବେ ମ୍ୟାମ୍ ସାର୍, କି ସେମିତି କିଛି ଥାଇପାରେ, ନିଜ ତରଫରୁ ବି ହୁଏତ ଭୁଲ ହେଇଥାଇ ପାରେ। ଏବେ କ'ଣ ଭାବିଛନ୍ତି ଯେହେତୁ ପ୍ଲସ୍ ଟୁ ରେଜଲ୍ଟ ଆସିଗଲା, ଆଗକୁ କ'ଣ ପ୍ଲାନ୍ କରିଛନ୍ତି? ଆଗକୁ ପ୍ଲସ୍ ଥ୍ରୀ କରିବାର ହିଁ ଇଚ୍ଛା ଅଛି। କେଉଁ ସବଜେକ୍ଟକୁ ନେଇକି କରିବେ ନେକ୍ସଟ, ଫ୍ୟୁଚର୍ ପ୍ଲାନ୍ ମାନେ କ'ଣ କ'ଣ ହେବାକୁ ଚାହୁଁଛନ୍ତି ଆଗାମୀ ଦିନରେ? ମୋର ତ ଆକ୍ଚୁଆଲି ଯେଉଁ କଲେଜରେ ଲେକ୍ଚର ହେବାର ଇଚ୍ଛା ଅଛି, ତ ଭାବୁଛି ଏଜୁକେସନ କି ସୋସିଓଲୋଜିକୁ ଅନର୍ସ ନେଇକି ଆକୁ ପଢ଼ିବାର ଅଛି। ଆପକା ଭି ରେଜଲ୍ଟ ନିକଲା କ୍ୟା ସୋଚେ କ୍ୟା ହୁଆ, ମତଲବ ସାଇନ୍ସ କା ଭି ରେଜଲ୍ଟ ଇତନା ଅଚ୍ଛା ନହିଁ ଥା, ଅଭି ଆର୍ଟ୍ସ କା ଭି ରେଜଲ୍ଟ ଆୟା, ଆପକା ଭି ରେଜଲ୍ଟ ଆୟା, କ୍ୟା ଲଗ ରହା ହୈ, କହାଁ ପେ କହିଁ ଭୁଲ ଚୁକ ରହ ଗଯା? जी मुझे लग रहा है कि जैसे कि हमने तो ठीक ही लिखा था और उन लोगों ने भी ठीक ही करेक्शन, बट इस बार थोड़ा स्ट्रिक्ट चेकिंग में है। मुझे लग रहा है लॉन्ग क्वेश्चन वगैरह भी वो लोग समझ नहीं पाए हमारा पॉइंट ऑफ व्यू क्या था। 5% आपने भी देखा कैसे गिरा है साइंस कॉमर्स का, वैसे आर्ट्स का भी गिरा है। मुझे लग रहा था 90% आ ही जाएगा, बट 86% ही आ पाया है। और कुछ क्वेश्चन लग रहा है जैसे हमारे बुक से नहीं आ पाया था, जो बुक मैंने फॉलो किया था उसके वो भी कारण हो सकता है। कौन कौन सा सब्जेक्ट में थोड़ा सा कम गया होगा वैसे लग रहा है आपको? जैसे कि मुझे हिस्ट्री में कम गया है, जैसे कि हिस्ट्री में कुछ क्वेश्चन मैंने इंग्लिश बुक फॉलो किया था, क्वेश्चन आ गया था उड़िया बुक से। हाँ, और फिर ये पॉलिटिकल साइंस वगैरह में भी कुछ लॉन्ग क्वेश्चन वगैरह में मुझे कम लगा है। आपका भी रिजल्ट आया, कितना परसेंटेज रहा, क्या लगता है? मेरा 80% आया है और मेरे को एक्सपेक्टेड था थोड़ा सा ज़्यादा का, बट फिर भी मैं सेटिस्फाइड हूँ, क्योंकि क्या है कि हम लोग का बैच कोविड बैच है तो बोर्ड पहली बार दे रहा है एक तो, और सबको पता है कि ICSE और CBSE के अकॉर्डिंग जो है स्टेट बोर्ड में मार्किंग और जो स्ट्रिक्ट होता है ये चेकिंग सब कुछ है, और क्योंकि सब कोई पहली बार बोर्ड एग्जाम्स दे रहे हैं तो हमें स्टेट बोर्ड की मार्किंग के बारे में भी नहीं पता है कि वो किस तरीके से मार्क करते हैं, किस तरीके से हम वो जो है आंसर्स को चेक करते हैं। और हमने 11th का भी एग्ज़ाम नहीं दिया, तो वो भी हमारे लिए एक डिसएडवांटेज था, क्योंकि हमने लाइक एक मॉक टेस्ट टाइप को मिस कर दिया फॉर बोर्ड पैटर्न क्वेश्चंस। एम क्या है, क्या बनना चाहेंगे फ्यूचर में, क्या एम रहे आपका? फ्यूचर में तो मैं खुद का बिजनेस ही क्रिएट करना चाहूँगा ऑब्वियसली, क्योंकि मेरा जो इंटरेस्ट है वो फाइन आर्ट्स में थोड़ा सा ज़्यादा है, या लाइक पेंटिंग एंड ड्राइंग, सो मैं उसी करियर को परस्यू करना चाहता हूँ। सर देखिए रिजल्ट टी कि कम है कि जेहतु परसेंटेज कमीगला पूरा राज्य जितकी परसेंटेज होगा कथा पिला दुखित अच्छा। हाँ, एथर टे परसेंटेज कमी कहीं गत वर्ष आम 70% कोर्स परीक्षा होता, आपर जो क्वार्टरली परीक्षा होता तार परसेंटेज नि ଯାହାଫଳରେ ପିଲାମାନଙ୍କର ଗତ ବର୍ଷ ପାସ୍ ହାର ବଢ଼ିଥିଲା, କିନ୍ତୁ ଏଥର ପିଲାମାନେ 100% କୋର୍ସରେ ପରୀକ୍ଷା ଦେଇଛନ୍ତି, ସେଇଟା ଗୋଟେ ରିଜିନ୍। ଦ୍ୱିତୀୟ ରିଜିନ୍ ହେଲା ଯେ ଏଇ ପିଲାମାନେ ମେଟ୍ରିକ୍ ପରୀକ୍ଷା ଦେଇନଥିଲେ, ସେମାନେ ମେଟ୍ରିକ୍ ପରୀକ୍ଷା ଦେଇନଥିବା ଦୃଷ୍ଟିରୁ ସେମାନେ ବୋର୍ଡ଼ର ପରୀକ୍ଷା ସହିତ ଆକ୍ୱେଣ୍ଟେଡ଼୍ ବେଶୀ ହେଇପାରିନଥିଲେ, ସେଥିପାଇଁ ଟିକିଏ ପ୍ରୋବ୍ଲେମ୍ ରହିଲା। ରିଜିନ୍ ହେଲା ଯେ ଯେଉଁ ପିଲା ସାଇନ୍ସ ପଢ଼ିବା କଥା ସେ ଆର୍ଟ୍ସକୁ ଆସିଲେ, ଆର୍ଟ୍ସ ପିଲା ସାଇନ୍ସକୁ ଚାଲି ଯାଇଥିଲେ, ଏଇଥିପାଇଁ ସେମାନେ ନିଜକୁ ଆସେସ୍ କରିପାରିନଥିଲେ।
ଆଉ ତେଣୁ ଯେହେତୁ ଆସେସ୍ କରିପାରିନଥିଲେ ପରୀକ୍ଷାରେ ଆଟେମ୍ପ୍ଟ କଲାବେଳେ ସେମାନେ ଭାବିଥାନ୍ତି ଆମେ ବହୁତ ଭଲ କରିଛୁ, କିନ୍ତୁ ଆକ୍ଚୁଆଲି ସେଇଟା ସାଟିସ୍ଫାକ୍ଟରି ହୋଇନଥାଏ ବା ଅପ୍ ଟୁ ପଏଣ୍ଟ ହୋଇନଥାଏ, ସେଥିପାଇଁ ମାର୍କ କିଛି କମିଯାଏ। ଆଉ ତାପରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଟିକିଏ ମାର୍କ କମିଯିବ, କାହିଁକି ଟୁ ଦ ପଏଣ୍ଟ ଯଦି ପିଲା ଲେଖିନଥିବେ ନିଶ୍ଚିତ ଭାବରେ ମାର୍କ ଟିକିଏ କମିଯିବ, ତେଣୁ ଟିକିଏ ମାର୍କ କମିଛି ଏଥର ପ୍ରାୟ ଓଭରଅଲ୍ ଓଡ଼ିଶାରେ। ଆଉ ହୁଏତ ଆସନ୍ତା ଥରକୁ ଇଏ ଗୋଟେ ଲେସନ୍ ହେବ ଯେଉଁ ଆସୁଥିବା ପିଲାମାନଙ୍କ ପାଇଁ, ତେଣୁ ସେମାନେ ଭଲ ଟ୍ରାଏ କରିବେ ଆଉ ଭଲ ରେଜଲ୍ଟ ହେବ। ନିଶ୍ଚୟରେ ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତେବେ ଆଉ ଜଣେ ଝିଅ ଅଛନ୍ତି ଯାହାଙ୍କର ପ୍ରତିକ୍ରିୟା ଟିକେ ନେବା, ତାଙ୍କଠୁ ମଧ୍ୟ ଜାଣିବା ଯେ ଯଦି ଦେଖିବେ ସମସ୍ତେ ଭାଇ ଭଉଣୀ ଆପଣ କହିଲେ କିନ୍ତୁ ଏ କୋଭିଡ୍ ବ୍ୟାଚ୍ ବୋଲି କୁହାଯାଉଛି, ସେଥିପାଇଁ ଟିକେ ମାର୍କ କମିଗଲା କି? ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମେଟ୍ରିକ ମାନେ ବୋର୍ଡ଼ ଏକ୍ଜାମ୍ ଦେଇଛୁ ସେଇ ଯୋଗୁଁ ଆମର ଟିକେ ସେଇ ଯୋଗୁଁ ରହିଲା ଟିକେ କମ୍ ମାର୍କ। ଆଉ ଦୁଃଖିତ ଅଛନ୍ତି ନା? ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ରେଡ଼ି ହେବେ, ନେକ୍ସଟ ଟାଇମ୍ ରେଡ଼ି କରିବାକୁ ପଡ଼ିବ ନିଜକୁ। ନିଶ୍ଚିତ ଭାବରେ ସମସ୍ତେ ଛାତ୍ରଛାତ୍ରୀ ଯେତେବେଳେ ରେଜଲ୍ଟ ବାହାରେ କିଛି ଛାତ୍ରଛାତ୍ରୀ ଖୁସି ହୁଅନ୍ତି, ଯେଉଁମାନଙ୍କର ମାର୍କ ବହୁତ ଭଲ ଥାଏ ସେମାନେ ମଧ୍ୟ ବହୁତ ଖୁସି ପ୍ରକାଶ କରିଥାନ୍ତି, କିନ୍ତୁ ଯାହାର ଟିକେ ପରସେଣ୍ଟେଜ୍ କମ୍ ହୋଇଥାଏ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରନ୍ତି, କିନ୍ତୁ ଆଗକୁ ବଢ଼ିବାର ଅଛି, ଏ ଗୋଟିଏ ଏକ୍ଜାମ୍ ଆଗକୁ ଆହୁରି ଏକ୍ଜାମ୍ସ ଆସିବ ଏବଂ ସମସ୍ତେ ଆଗକୁ ବଢ଼ିବା ପାଇଁ ଅତ୍ୟନ୍ତ ଦରକାର। ରାଉରକେଲା କଳା ପ୍ରସଙ୍ଗ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି। ପ୍ରଥମେ ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶିତ ହେବା ପରେ ଆଜି ଯୁକ୍ତ ଦୁଇ କଳାର ଫଳ ପ୍ରକାଶ ପାଇଛି, ଯାହାକି ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଯେହେତୁ ଛାତ୍ରଛାତ୍ରୀମାନେ ଗତକାଲିଠାରୁ ଜାଣିସାରିଲେଣି ଯେହେତୁ ଆଜି ସେମାନଙ୍କର ଫଳ ପ୍ରକାଶିତ ହେବ, ଆଉ ସେଥିପାଇଁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇର କଳା ଫଳାଫଳ ପ୍ରକାଶିତ ହୋଇଛି, ଯାହାକି ସାରା ରାଜ୍ୟରେ ପାଖାପାଖି 75% ଛାତ୍ରଛାତ୍ରୀ ପ୍ରକାଶିତ ମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିଭିନ୍ନ ପରସେଣ୍ଟେଜ୍ରେ। ତ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହର ଏକ ଟ୍ୟୁଟୋରିଆଲ୍ସରେ, ଯେଉଁଠିକି ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ଫଳାଫଳକୁ ସେମାନେ ଅପେକ୍ଷା କରିଛନ୍ତି, ଏବଂ ଯେହେତୁ ସେ ଟ୍ୟୁଟୋରିଆଲ୍ରେ ଦେଖନ୍ତୁ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ ଯେହେତୁ ଫଳ ପ୍ରକାଶିତ ହୋଇଛି ସେମାନଙ୍କର, ତ ମିଠା ଖାଇକି ଖୁସି ଅନୁଭବ କରୁଛନ୍ତି, ଖୁସି ମନାଉଛନ୍ତି। ତ ବର୍ତ୍ତମାନ ଦେଖିବା ସେମାନେ କେତେ ଖୁସି ଅଛନ୍ତି, କାହିଁକିନା ସେମାନଙ୍କର ଫଳାଫଳକୁ ନେଇକି ସେମାନେ ଅପେକ୍ଷା କରିଥିଲେ। ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟର ପ୍ରକାଶିତ ହୋଇଥିଲା, ତ ସେମାନଙ୍କର କ'ଣ ଫଳାଫଳ ହେବ? ତ ସେମାନେ ଆମ ନିକଟରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା ଆଜ୍ଞା କହିବେ କି ବାବୁ କହିବେ କି ବର୍ତ୍ତମାନ ଫଳ ପ୍ରକାଶିତ ହୋଇଛି, ଆପଣଙ୍କ ମାର୍କ ଦେଖିଲେଣି କି, କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି, ମୋର 77% ଅଛି, 467 ମାର୍କ ରହିଛି। ଯେମିତି କଷ୍ଟ ଟିକେ ହିଷ୍ଟ୍ରିରେ ଟିକେ କମିଗଲା, ନହେଲେ ବହୁତ ଭଲ ହୋଇଥାନ୍ତା। ହିଷ୍ଟ୍ରିରେ ଟିକେ ସର୍ଟ କ୍ୱେଶ୍ଚନ୍ରେ ମାର୍କ ଖରାପ ହୋଇଗଲା ବୋଲି ଟିକେ କମିଗଲା, ନହେଲେ 85% ଆସିଥାନ୍ତା। ତ ବର୍ତ୍ତମାନ ଦେଖନ୍ତୁ ପ୍ଲସ୍ ଟୁ ସାଇନ୍ସ ବାହାରିଗଲା, କମର୍ସ ବାହାରିଗଲା, ବର୍ତ୍ତମାନ ଆର୍ଟ୍ସର ଅପେକ୍ଷା ଥିଲା, ଆଜି କେମିତି ଅପେକ୍ଷାରତ ଥିଲ, ବର୍ତ୍ତମାନ ଫଳ ପ୍ରକାଶିତ ହୋଇଛି, କେତେ ଖୁସି ଅଛ? ଆମେ ବେଶୀ ଦିନ ଅପେକ୍ଷା କରୁଥିଲୁ ଆର୍ଟ୍ସ ରେଜଲ୍ଟ ପାଇଁ, ସାଇନ୍ସ ଆଉ କମର୍ସ ପରେ ବେଶୀ ଦିନ ପରେ ଆମର ଆର୍ଟ୍ସର ବାହାରିଥିଲା, ଆଉ ମୋର 76% ରହିଛି, ମୁଁ ବେଶୀ ଖୁସି ଅଛି। ଆଉ ଆର ଶ୍ରେୟ ଆମେ ସବୁ ସାର୍ମାନଙ୍କୁ ଦେଉଛୁ, ଆଉ ସାର୍ମାନଙ୍କର ଆଉ ଘରେ ବାପା ମାଆଙ୍କର ଯୋଗୁଁ ହିଁ ଆମେ ଏଇ ଜାଗାରେ ପହଞ୍ଚିପାରୁଛୁ ଆଜି। ଦେଖନ୍ତୁ ବର୍ତ୍ତମାନ ଫଳ ପ୍ରକାଶ ହେଇଥିଲା, ସେଇଦିନ ବି ଆପଣ କହିଥିଲେ ଅପେକ୍ଷା କରିଥିଲେ, ତ ବର୍ତ୍ତମାନ ରେଜଲ୍ଟ ବାହାରିଗଲା, ପ୍ରେସ୍ ମିଟ୍ରେ କହି କୁହାଗଲା, ତା ପର ଆପଣ ଫଳ ଦେଖିସାରିଲେଣି କି, କେତେ ଖୁସି ଅଛନ୍ତି? ମୁଁ ଦେଖିସାରିଲି, ମୋର ଆଶା ଥିଲା କି 75%ରୁ 80% ଭିତରେ ରହିବ, ମୋର 79% ରହିଛି। ଆଉ ମୁଁ ଯେଉଁ ସବଜେକ୍ଟରେ ବହୁତ ଭଲ କରିଥିଲି, ଯେଉଁଠୁ ବେଶୀ ଆଶା କରିଥିଲି ସେ ସବଜେକ୍ଟରେ ବହୁତ ଭଲ ମାର୍କ ଆସିଛି। ମୋର ଇକୋନୋମିକ୍ସ ସବଜେକ୍ଟରେ ଭଲ ହୋଇଥିଲା ଆଉ 97 ଆସିଛି ମୋର ମାର୍କ ଇକୋନୋମିକ୍ସରେ। ତ ଆପଣ କ'ଣ ଆଶା ରଖିଛନ୍ତି ବର୍ତ୍ତମାନ ଫଳ ପ୍ରକାଶିତ ହୋଇଛି, କେତେ ପରସେଣ୍ଟେଜ୍, କେଉଁ ସବଜେକ୍ଟ ଭଲ କରିଛନ୍ତି? ମୋର ଆଶା ଥିଲା 80% ହେବ, ବଟ୍ ଗୋଟେ ସବଜେକ୍ଟ ପାଇଁ ମୋର ଟିକେ ତଳକୁ କମିଗଲା, ବଟ୍ ସବୁ ସବଜେକ୍ଟ ଭଲ ହୋଇଛି, ପଲିଟିକାଲ୍ ସାଇନ୍ସ ଟିକେ ଖରାପ ହୋଇଗଲା, ବାକି ଯେତିକି ଆସିକି ଭଲ ଆସିଛି। କ'ଣ ପ୍ଲାନ୍ ଅଛି ଫ୍ୟୁଚର? ମୁଁ +3 ସହିତ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବି, ତାପରେ ଲେକ୍ଚରସିପ୍ ପାଇଁ ଟ୍ରାଏ କରିବି। ଆପଣଙ୍କର ଫଳ କେତେ ପ୍ରକାଶିତ ହୋଇଛି, କେତେ ମାର୍କ ରଖିଛନ୍ତି, ତ ବର୍ତ୍ତମାନ ପ୍ଲାନ୍ କ'ଣ? ମୋର 501 ନମ୍ବର ରହିଛି, 83%। ବର୍ତ୍ତମାନ ମୋ ପ୍ଲାନ୍ ଅଛି, ମୁଁ +3 ସହିତ UPSC ପାଇଁ ପ୍ରିପେୟାର କରିବି, ଆଉ ଆଜ୍ ଏ ସିଭିଲ୍ ସର୍ଭେଣ୍ଟ ମୁଁ କାମ କରିବି। ଆପଣଙ୍କର ଫଳ କ'ଣ? ମୋର 69% ଆସିଛି, ମୁଁ 70 ଉପରେ ଆସିବ ଆଶା କରିଥିଲି ଯେ 69 ଆସିଛି। କ'ଣ ଆପଣଙ୍କ ଟାର୍ଗେଟ କ'ଣ, ଯେଉଁ ଅପେକ୍ଷା କରିଥିଲେ କେତେ ଖୁସି ଅଛନ୍ତି? ହଁ, ଯେଉଁ ସାଇନ୍ସ ଆଉ କମର୍ସ ରେଜଲ୍ଟ ଯେଉଁ ଲେଟ୍ରେ ବାହାରିଥିଲା ଆମେ ଭୟ କରୁଥିଲୁ ଆମର କାଳେ ଡେଟ୍ ଚେଞ୍ଜ ହୋଇଯିବ 8 ତାରିଖରେ କ'ଣ ନାହିଁ, କିନ୍ତୁ ଠିକ୍ ଅଛି, ଟାଇମିଂ ବି ଠିକ୍ରେ ବାହାରିଲା, ମୁଁ ବି ମୋ ରେଜଲ୍ଟ ଦେଖିସାରିଛି, 81% ହେଇଛି, ଖୁସି ଅଛି। ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ମୁହଁରୁ ଜଣାପଡ଼ୁଛି ଆପଣ ବେଶ ଉତ୍ଫୁଲ୍ଲିତ ଅଛନ୍ତି, ବହୁତ ଖୁସି ଅଛନ୍ତି, କ'ଣ କହିବେ? ହଁ, ଭଲ ହୋଇଛି ରେଜଲ୍ଟ, ଆଶା ଥରୁ ଟିକେ କମିଛି କିନ୍ତୁ ଖୁସି ଅଛି, ଆଗକୁ ଆଉ ନିଜର ଭଲ ଦେବା ପାଇଁ ଚେଷ୍ଟା କରିବି ଏବଂ ସାର୍ମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କରିବି। କେତେ ପରସେଣ୍ଟ? ମୋର 71% ରହିଛି। ସାର୍ ବର୍ତ୍ତମାନ ଦେଖନ୍ତୁ ଛାତ୍ରଛାତ୍ରୀ ବର୍ତ୍ତମାନ +2 ଆର୍ଟ୍ସ ବାହାରିଗଲା, ଆପଣଙ୍କର କେତେ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିଲେ, କେତେ ରେଜଲ୍ଟ ହେଇଛି, କ'ଣ କହିବେ? ଆମର ପ୍ରାୟ 70 ଷ୍ଟୁଡେଣ୍ଟ ପରୀକ୍ଷା ଦେଇଥିଲେ,
ତାହିଁରୁ ସମସ୍ତେ ସମସ୍ତେ ପାସ୍ ହୋଇଛନ୍ତି କିନ୍ତୁ ଫାର୍ଷ୍ଟ କ୍ଲାସ୍ ଅଛନ୍ତି ପ୍ରାୟ 60-90% ପିଲା ଫାର୍ଷ୍ଟ କ୍ଲାସ୍ ସମସ୍ତେ ଅଛନ୍ତି ସମସ୍ତେ ଆଉ 80% ଏବଭ୍ ମଧ୍ୟ ପିଲା ଆମର ପ୍ରାୟ 10-20 ଜଣ ପିଲା ଆଣିଛନ୍ତି ସମସ୍ତେ ଆମେ ରିଜଲ୍ଟରେ ବହୁତ ଖୁସି ଅଛୁ ଆଉ କେତେ ପିଲାଙ୍କର ଟିକେ କମିଯାଇଛି ତ ଆଶା ଥିଲା ସେମାନଙ୍କର ଯେଉଁ ଆମେ ଚାହୁଁଥିଲୁ ଅଧିକ ବାହାରି ବୋଲି କିନ୍ତୁ ଆମର ଓଭରଅଲ୍ ରିଜଲ୍ଟଟା ପୁରାପୁରି 100% ବଢ଼ିଆ ବର୍ତ୍ତମାନ ଦେଖନ୍ତୁ ପ୍ଲସ୍ ଟୁ ସାଇନ୍ସ ଆଉ ଆର୍ଟ୍ସ କମର୍ସର ଯେଉଁ ରେଜଲ୍ଟ ବେଳକୁ ଡିକ୍ଲେୟାର ହେଇଗଲା କିନ୍ତୁ ଫଳ ଜାଣିବା ପାଇଁ ଟିକେ ଡିଲେ ହେଉଥିଲା ଆଜି ସେମିତି କିଛି ପ୍ରୋବ୍ଲେମ୍ ହେଇଛି କି ନା ଆଜି କିଛି ଏତେ ଡିଲେ କିଛି ହେଇନି ଜଷ୍ଟ 5-10 ମିନିଟ୍ ଏପଟ ସେପଟ ହେଇଛି କିନ୍ତୁ ଓଭରଅଲ୍ ରିଜଲ୍ଟ ସମାନ ଟାଇମ୍ରେ ବାହାରିଲା ଦେଖୁଥିଲେ ଯେପରି ଯୁକ୍ତ ଦୁଇ କଳାରେ ଛାତ୍ରଛାତ୍ରୀଙ୍କ ଫଳାଫଳକୁ ନେଇକି ଛାତ୍ରଛାତ୍ରୀଙ୍କଠାରୁ ଅଭିଭାବକ ଏବଂ ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାହା ଆଶା କରିଥିଲେ ସେ ଆଶାନୁରୂପ ଫଳ ପାଇଛନ୍ତି ବର୍ତ୍ତମାନ ସେମାନେ ଯେଉଁ ଆଶା ରଖିଛନ୍ତି ଫ୍ୟୁଚର୍ ଯେଉଁ ଲକ୍ଷ୍ୟ ରଖିଛନ୍ତି ଆଉ ସେ ଲକ୍ଷ୍ୟରେ ପହଞ୍ଚିବେ ବୋଲି ଆମେ ବି ଆଶା କରୁଛୁ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦୋଳାଙ୍କ ସହ ଟି ଗୌରୀଶଙ୍କର ଓଟିଭି ଆଜି ପ୍ରକାଶ ପାଇଛି ପ୍ଲସ୍ ଟୁ ଆର୍ଟ୍ସ ପରୀକ୍ଷା ଫଳ ଆଉ ସବୁଠାରୁ ବଡ଼ କଥା ହେଉଛି ବାଲେଶ୍ୱର ଜିଲ୍ଲା ଚଳିତ ବର୍ଷ ଯଦି ପ୍ଲସ୍ ଟୁ ଆର୍ଟ୍ସରେ ସର୍ବାଧିକ ପରସେଣ୍ଟେଜ୍ ରଖି ପୁରା ରାଜ୍ୟରେ ଏକ ରେକର୍ଡ଼ ସୃଷ୍ଟି କରିଛି ତେବେ ମୋ ସହିତ କିଛି ଛାତ୍ରୀ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ମୁଁ ନେବି ଯେଉଁମାନେ ଚଳିତ ଥର ପ୍ଲସ୍ ଟୁ ଆର୍ଟ୍ସରେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି ସେହି ଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହିବ ତାହା ଜାଣିବା କିନ୍ତୁ ଯେଉଁ ଆମେ ଯାହା ଦେଖିଥିଲୁ ରାଜ୍ୟରେ ଯଦି 78.88% ନମ୍ବର ରଖି ରଖାଯାଇଛି ବା ପ୍ରତିଶତ ହାର ରହିଛି ତେବେ ବାଲେଶ୍ୱର 84.97% ରଖି ପୁରା ରାଜ୍ୟରେ ସର୍ବାଧିକ ରେକର୍ଡ଼ ସୃଷ୍ଟି କରିଛନ୍ତି ତେବେ ୟାକୁ ନେଇକି ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା ମୁଁ ସେ ସମ୍ପର୍କରେ କିଛି ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ମୋ ସହିତ କିଛି ଛାତ୍ରୀ ଅଛନ୍ତି ଝିଅରେ ତମ ନାଁ କ'ଣ ମୋ ନାଁ ଜସ୍ମିତା ହାସ୍ତେ ଏଫ୍ଏମ୍ କଲେଜ ଆପଣ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଇଏ ଗୋଟେ ବହୁତ ଦିନର ପ୍ରତିକ୍ରିୟା ଥିଲା ଆମେ ଦେଖିଛୁ ସାଧାରଣତଃ 85 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ କିନ୍ତୁ 2 ମାସ ହେଇଗଲା ପାଖାପାଖି ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଇଏ ପରୀକ୍ଷା ଫଳକୁ ନେଇ ଆପଣ ଯାହା ଆଶା କରିଥିଲେ ସେଇ ହିସାବରେ ନମ୍ବର ରହିଲା ନା ଏଥିରେ କିଛି ଏପଟ ସେପଟ ହେଲା ଆଜ୍ଞା ପ୍ରଥମ କଥା ତ ଆଶା କରତେ ତ ବହୁତ ମାର୍କ ରହିବ ମାର୍କ ଯେତିକି ମିଳିଛି ଆଶା 90% ଏଭବ୍ ଥିଲା ମାନେ 90% ଥିଲା କିନୁ ଯେହେତୁ ପରିଶ୍ରମ ଫଳ ମିଳିଛି 88.33 530 ତ ସେତିକିରେ ବି ଖୁସି ଅଛି ତ ପରିଶ୍ରମ ଇକୋନୋମିକ୍ସ ଆଉ ଟିକେ ଇଂଲିଶରେ ଟିକେ ଯାହା କମିଯାଇଛି ହଁ ଟିକେ ଇକୋନୋମିକ୍ସ ଜାଣି ହେଲାନି କିନ୍ତୁ ସର୍ଟ କ୍ୱେଶ୍ଚିନ୍ର ଠିକ୍ ଥିଲା ବୋଧେ ଲଙ୍ଗ କ୍ୱେଶ୍ଚିନ୍ ଲେଖା ଟିକେ ହେଇଥିବ ଯଦି ଆଜ୍ଞା ଆପଣଙ୍କ ନାଁ କ'ଣ ସ୍ମୃତି ରେଖା ପାତ୍ର ଆର୍ଟ୍ସ ପିଲା ଯେଉଁ ଝିଅମାନେ ସବୁଠାରୁ ରାଜ୍ୟରେ ଆପଣ ଦେଖିବେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି ଏବଂ ଝିଅମାନେ ହିଁ ସବୁଠାରୁ ଆମେ ଦେଖିଲୁ ବିଜ୍ଞାନରେ କୁହନ୍ତୁ ବାଣିଜ୍ୟରେ କୁହନ୍ତୁ ଆଜି ଆମେ କଳାରେ ମଧ୍ୟ ଦେଖିଲୁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଯେ ଝିଅମାନେ ଏତେ ସୁନ୍ଦର ରେଜଲ୍ଟ କରିବା ପଛରେ କ'ଣ କାରଣ ଥାଇପାରେ ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ ଯିଏ ଯେମିତି ପରିଶ୍ରମ କରିଛି ସେମିତି ଫଳ ପାଇଛି ତ ଡିପେଣ୍ଡ କରେ କିଏ କେମିତି ରଖିଛି ପରିଶ୍ରମ ସେମିତି ଆପଣ ପ୍ରକୃତରେ ଆର୍ଟ୍ସ ଯେତେବେଳେ ପଢ଼ିଥିଲେ ଚିନ୍ତା କରିଥିଲେ ଯେ ମୁଁ ପ୍ରକୃତରେ ଆର୍ଟ୍ସ ପଢ଼ିବି ଭଲ ରେଜଲ୍ଟ କରିବି କାରଣ ସାଇନ୍ସ କମର୍ସ ବହୁତ ପିଲା ପ୍ରିଫର କରନ୍ତି ଆପଣ କିନ୍ତୁ ଆର୍ଟ୍ସ କାହିଁ ପ୍ରିଫର କରିଥିଲେ ସେତେବେଳେ ସାଇନ୍ସ ଆଉ କମର୍ସରେ ଏତେ ଇଣ୍ଟରେଷ୍ଟ ନଥିଲା ଆର୍ଟ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ଥିଲା ଟିଚରସିପ୍ ଲେକ୍ଚରସିପ୍ କରିବା ପାଇଁ ହଁ ନମ୍ବରକୁ ନେଇକି ଆପଣ କ'ଣ କହିବେ ଏଇ ଯେଉଁ ନମ୍ବର ଯେଉଁ ପରସେଣ୍ଟେଜ୍ ଆପଣଙ୍କର ରହିଲା ତାକୁ ନେଇ ଆପଣଙ୍କର ରିଆକ୍ସନ୍ କ'ଣ ସେଇ ସେମ୍ ରିଆକ୍ସନ୍ ଯେ ଇକୋନୋମିକ୍ସରେ ହିଁ କମିଯାଇଛି ଇକୋନୋମିକ୍ସ ଆଉ ଇଂଲିଶରେ କିନ୍ତୁ ଏକ୍ସପେକ୍ଟେସନ୍ ଅଧିକା ଥିଲା 90% ତଥାପି 87 ଆସିଛି 522 ଯାହା ଅଛି ସେଥିରେ ଖୁସି ଅଛି ବହୁତ ଝିଅମାନେ ହିଁ ସବୁଠାରୁ ଚଳିତ ବର୍ଷ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି ଝିଅରେ ଆପଣଙ୍କର ସବୁ ପିଲାମାନେ କହୁଛନ୍ତି ଯେ ସାଇନ୍ସ ଆପଣଙ୍କର ଇକୋନୋମିକ୍ସ ଆଉ ଇଂଲିଶରେ ନମ୍ବର କମିଲା ଯେ ପ୍ରକୃତରେ ଏ ନମ୍ବର କମିବା ପଛରେ କିଛି ସଠିକ୍ ନିର୍ଦ୍ଦିଷ୍ଟ କାରଣ ଅଛି କି ଇକୋନୋମିକ୍ସ ତ ଆମେ ସବୁ ଠିକ୍ଠାକ୍ ହିଁ କରିଥିଲେ ସର୍ଟ କ୍ୱେଶ୍ଚିନ୍ ସବୁ ଠିକ୍ ଥିଲା ତ ଆମେ ସମସ୍ତେ ଭାବୁଛେ କି ଲଙ୍ଗ କ୍ୱେଶ୍ଚିନ୍ରେ ହିଁ ସେମାନେ ମାର୍କ ଏପଟ ସେପଟ କରିଛନ୍ତି ଲଙ୍ଗ କ୍ୱେଶ୍ଚିନ୍ରେ ମାର୍କ ଏପଟ ସେପଟ ହେଇଥାଇପାରେ ତ ରିଚେକିଂ ବୋଧ ହୁଏ ଆପଣ ଆପ୍ଲାଏ କରିପାରନ୍ତି ନା ହଁ ମୁଁ ଇକୋନୋମିକ୍ସରେ ଆପ୍ଲାଏ କରିବି ନମ୍ବର ଆପଣଙ୍କର ପ୍ରକୃତରେ ଯେଉଁ ଏକ୍ସପେକ୍ଟେସନ୍ ଠାରୁ ଯେହେତୁ ବାଲେଶ୍ୱର ପିଲା ତ ସବୁଠାରୁ ଭଲ ରେଜଲ୍ଟ କରିଛନ୍ତି ବୋଲି କୁହାଯାଉଛି ତେଣୁ ଯେହେତୁ 84% ଉପରେ ନମ୍ବର ରଖିଛନ୍ତି ଯେ ଆପଣମାନଙ୍କର କାହିଁକି କମିଗଲା ମୋର ତ ଇଂଲିଶ ଆଉ ଇକୋନୋମିକ୍ସରେ ବହୁତ କମିଯାଇଛି ତ ମୁଁ ଆଶା କରିଥିଲି 90% ଉପରେ ତାଠୁ ବହୁତ କମିଯାଇଛି ଆପଣଙ୍କ ରେଜଲ୍ଟକୁ ନେଇ ବୋଧ ହୁଏ ଖୁସି ନାହାନ୍ତି ନା ଖୁସି ନାହିଁ କାରଣ ପରିଶ୍ରମ ତ ମୁଁ ବହୁତ କରିଥିଲି ଆଉ ସେ ଅନୁସାରେ ଆଶା ବି ମଧ୍ୟ କରିଥିଲି ଇଂଲିଶରେ ବହୁତ କମିଯାଇଛି ଇକୋନୋମିକ୍ସରେ କମିଯାଇଛି ତ ଦୁଃଖ ତ ସେ ଲାଗିବ ନା ଯେ ତମେ ପରିଶ୍ରମ ବି କରିଥିଲେ ବହୁତ ଆଉ ସେଥିପାଇଁ ଦୁଃଖ ଲାଗୁଛି ଠିକ୍ ଅଛି ମୁଁ ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବି ସବୁ ପିଲାମାନଙ୍କର ସେ ଗୋଟିଏ ଅଭିଯୋଗ ଯେ ଇଂଲିଶ ଆଉ ଇକୋନୋମିକ୍ସରେ ନମ୍ବର କମିଗଲା କିନ୍ତୁ ଆପଣଙ୍କର ଇଂଲିଶ ଇକୋନୋମିକ୍ସ ଭଲ ହେଇଛି ନା ତା ଆପଣଙ୍କର ବି ସମାନ କଥା ଯେ ପ୍ରକୃତରେ ଆପଣ ଏଫ୍ଏମ୍ କଲେଜକୁ ଭଲ ରେଜଲ୍ଟ କରେ
ଆମେ ଯାହା ଦେଖିଛୁ ଏଠି ଏଫ୍ ଏମ୍ କଲେଜ ଭଲ ରେଜଲ୍ଟ କରେ, ଆପଣଙ୍କ ଯେଉଁ ଟ୍ୟୁଟୋରିଆଲ ଆପଣମାନେ ପଢ଼ୁଛନ୍ତି ଭଲ ରେଜଲ୍ଟ କରିଥିଲେ, ଏ ବର୍ଷ ରେଜଲ୍ଟକୁ ନେଇ ଆପଣ କ'ଣ ଆଶା କରିଥିଲେ ନା ପ୍ରକୃତରେ କିଛି ଏପଟ ସେପଟ ହେଇଗଲା? କିଛି ଏପଟ ସେପଟ ହୋଇନାହିଁ, ଯେତିକି ପରିଶ୍ରମ କରିଥିଲେ ସେତିକି ପାଇଛେ, ମୋର 90% ଆଶା ଥିଲା, 82% ଅଛି, 90% ଆଶା ଥିଲା, 82% ଅଛି ସେତିକି। ମୁଁ ଶେଷରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଏଇ ଆପଣଙ୍କ ଇନଷ୍ଟିଚ୍ୟୁସନ୍ର ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିଥାନ୍ତି, ଏ ବର୍ଷ ପିଲାଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ରହିଛି ଯେ ଇଂଲିଶ ଇକୋନୋମିକ୍ସରେ କେଉଁଠି ନା କେଉଁଠି ନମ୍ବର ଟିକେ କମିଗଲା, ଏହା ପଛରେ ପ୍ରକୃତରେ କାରଣ କ'ଣ ହେଇପାରେ? ଦେଖନ୍ତୁ, ରେଜଲ୍ଟ ବାହାରିଲା ଜଷ୍ଟ 30 minutes ପାଖାପାଖି ହେବ, ଆମେମାନେ ତା ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏତେପର୍ଯ୍ୟନ୍ତ କରିନୁ, ଆଲୋଚନା କରିନୁ, ଆଲୋଚନା ପର୍ଯ୍ୟାଲୋଚନା ପରେ ଜାଣିପାରିବା ଯେ ଆକ୍ଚୁଆଲି କେଉଁ ଡିରେକ୍ସନରେ ଯାଇଛେ, ଖାତା ଦେଖାର ପରିସ୍ଥିତି କ'ଣ ଅଛି, ପିଲାଙ୍କୁ ଆକ୍ଚୁଆଲି କ'ଣ ତାଙ୍କର ମାର୍କ ବିଶିଷ୍ଟ ମାନେ ଆନାଲିସିସ୍ କ'ଣ ଥିଲା, ଆଉ ସେମାନେ କ'ଣ ରେଜଲ୍ଟ କରିଛନ୍ତି। ବଟ୍ କଳିଙ୍ଗ ଟ୍ୟୁଟୋରିଆଲରେ ରେଜଲ୍ଟ ବହୁତ ଭଲ ହୁଏ ପ୍ରତିବର୍ଷ, ଏ ବର୍ଷ ରେଜଲ୍ଟ ସେମିତି କିଛି ଖରାପ ହେଇନି। ଆଜ୍ଞା, ଗୋଟେ କଥା ହେଉଛି ଯେ ଆମେ ଦେଖିଥିଲୁ ଯେ ରେଜଲ୍ଟ ଯେଉଁ ବାହାରିଲା, ସାଇନ୍ସ କଥା କୁହନ୍ତୁ କିମ୍ବା କମର୍ସ କଥା କୁହନ୍ତୁ, ରେଜଲ୍ଟ ବହୁତ ପବ୍ଲିକେସନ୍ ବହୁତ ଲେଟ୍ରେ ହେଲା, ରେଜଲ୍ଟ ବାହାରିଲା, ଆର୍ଟ୍ସ ରେଜଲ୍ଟ ମଧ୍ୟ ବହୁତ ଡେରି ବାହାରିଲା, ପିଲାମାନେ ଆଗରେ କେମିତି କମ୍ପିଟ୍ କରିବେ? ଅଦର ଷ୍ଟେଟ୍ରେ ଆମେ ଦେଖୁଛୁ ଖୁବ୍ ଭଲ ରେଜଲ୍ଟ କରିଛନ୍ତି ଏବଂ ତା ସହିତ କମ୍ପିଟିସନ୍ ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ମୁଁ ଏଇଟାକୁ ତ ବିରୋଧ କରି କହିପାରିବିନି, ବଟ୍ ଖାଲି ଅନ୍ୟ ଷ୍ଟେଟ୍ କଥା ନୁହେଁ, ଆମ ଷ୍ଟେଟ୍ର ICSE CBSEର ସିଚୁଏସନ୍ ଯାହା ଅଛି, CHSEର ସିଚୁଏସନ୍ ଟିକେ ଅଲଗା ଅଛି। ଇନ୍ କମ୍ପାରିଜନ୍ ଟୁ ସାଇନ୍ସ ଆଣ୍ଡ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ଆର୍ଟ୍ସ ରେଜଲ୍ଟ ମଧ୍ୟ ଟିକେ, ସାଇନ୍ସ ରେଜଲ୍ଟରେ ଆପଣ ଦେଖିଥିବେ ଟାଇମିଂ ଯାହା ଥିଲା 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ଆପଣଙ୍କୁ ଇଣ୍ଡିଭିଜୁଆଲ୍ ରେଜଲ୍ଟ ଶୋ କରିବା ପାଇଁ, ଆର୍ଟ୍ସରେ ମଧ୍ୟ ସେମ୍ ସିଚୁଏସନ୍ ଆମେ ଦେଖିବାକୁ ପାଉଛୁ। ସେ ଭିତରେ ବେଶୀ ନ ଯାଇକି ଆମେ ଜାଣିଛୁ ଆମ ପାଖରେ କ'ଣ ଦୋଷ ତ୍ରୁଟି ରହିଛି, ଆମ ସରକାର ତା ପାଇଁ ଧ୍ୟାନ ଦେଲେ ସବୁଠୁ ଭଲ ହେବ। ଆପଣ ଶୁଣୁଥିଲେ ଯେ ସରକାରଙ୍କ ଆଡ଼କୁ ବୋଧହୁଏ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ କୁହାଯାଇଛି ଯେ ରେଜଲ୍ଟ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ଥାଇପାରେ, କେଉଁ କାରଣ ପାଇଁ ରେଜଲ୍ଟର ଯେଉଁ ପରସେଣ୍ଟେଜ୍ ହାର କମିଲା, ବା ଯେଉଁ ଇଂଲିଶ କଥା କୁହନ୍ତୁ ବା ଇକୋନୋମିକ୍ସ କଥା କୁହନ୍ତୁ, ଏ ରେଜଲ୍ଟରେ କାହିଁକି ପିଲାମାନଙ୍କର କମ୍ ନମ୍ବର ରହିଲା, ଇଏ ବର୍ତ୍ତମାନ ଗୋଟେ ତର୍ଜମାର କଥା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ସାଧାରଣତଃ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ ଏ ବର୍ଷ ଆମେ ଦେଖିଲୁ ଯେ ଏତେ ବିଳମ୍ବ ହେଲାଣି, ପାଖାପାଖି 2 ମାସ ହେଲାଣି, ଆ ଭିତରେ ବି ଏପର୍ଯ୍ୟନ୍ତ ପରୀକ୍ଷାଙ୍କ ରେଜଲ୍ଟ ଆଜି ହିଁ ପ୍ରକାଶ ପାଇଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ କିଛିଟା ଅସନ୍ତୋଷ ରହିଛି, ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ରହିଛି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେଉଁ ପରୀକ୍ଷା ଫଳ, ଆକୁ ନେଇ କିଭଳି ଭାବରେ ପିଲାମାନେ ଆଗାମୀ ଦିନରେ ନିଜର କ୍ୟାରିୟର ଗଠନ କରିବେ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି। ଆମେ ଏବେ ରାଉରକେଲାର ପାନପୋଷସ୍ଥିତ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଆମେ ସେଠି ରହିଛୁ ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ଲସ୍ ଟୁ ଯେଉଁ ଆର୍ଟ୍ସର ଯେଉଁ ରେଜଲ୍ଟ ଥିଲା ତାହା ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି, କିନ୍ତୁ ଯେଉଁ ପରସେଣ୍ଟେଜ୍ ଯାହା ଥିଲା, ପରସେଣ୍ଟେଜ୍କୁ ନେଇ ନିଶ୍ଚିତ ରୂପରେ ସେମାନେ ଦୁଃଖିତ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା, ତାହେଲେ ପ୍ରଥମେ ଆପଣ କେତେ ପରସେଣ୍ଟ ଆଣିଛନ୍ତି ଏବଂ କ'ଣ ଆଶା କରିଥିଲେ କେତେ ପରସେଣ୍ଟ ହେବ? 88.83% ଆଣିଛି, ଆଶା ଥିଲା 90% ଆସିବ, 2% କମିଛି। କ'ଣ ଲାଗୁଛି ଖାତା ଦେଖାରେ କିଛି ଅସୁବିଧା ହେଲା ନା କ'ଣ ହେଉଛି, କ'ଣ ହେଇଛି ବୋଲି ଭାବୁଛନ୍ତି? ହେଇଥାଇପାରେ ଖାତା ଦେଖାରେ କିଛି ଥିବ, କି ଆମେ ଯଦି ଲେଖିଥିବୁ କି ମାନେ ସେ ବୁଝିପାରିନଥିବେ ମ୍ୟାମ୍ ସାର୍, କି ସେମିତି କିଛି ଥାଇପାରେ, ନିଜ ତରଫରୁ ବି ହୁଏତ ଭୁଲ ହେଇଥାଇପାରେ। ଏବେ କ'ଣ ଭାବିଛନ୍ତି ଯେହେତୁ ପ୍ଲସ୍ ଟୁ ରେଜଲ୍ଟ ଆସିଗଲା, ଆଗକୁ କ'ଣ ପ୍ଲାନ୍ କରିଛନ୍ତି? ଆଗକୁ ପ୍ଲସ୍ ଥ୍ରୀ କରିବାର ହିଁ ଇଚ୍ଛା ଅଛି। କେଉଁ ସବଜେକ୍ଟକୁ ନେଇକି କରିବେ ନେକ୍ସଟ ଫ୍ୟୁଚର ପ୍ଲାନ୍, ମାନେ କ'ଣ କ'ଣ ହେବାକୁ ଚାହୁଁଛନ୍ତି ଆଗାମୀ ଦିନରେ? ମୋର ତ ଆକ୍ଚୁଆଲି ଯେଉଁ କଲେଜରେ ଲେକ୍ଚର ହେବାର ଇଚ୍ଛା ଅଛି, ତ ଭାବୁଛି ଏଜୁକେସନ କି ସୋସିଓଲୋଜିକୁ ଅନର୍ସ ନେଇକି ଆକୁ ପଢ଼ିବାର ଅଛି। ଆପକା ଭି ରେଜଲ୍ଟ ନିକଲା କ୍ୟା ସୋଚେ କ୍ୟା ହୁଆ, ମତଲବ ସାଇନ୍ସ କା ଭି ରେଜଲ୍ଟ ଇତନା ଅଚ୍ଛା ନହିଁ ଥା, ଅଭି ଆର୍ଟ୍ସ କା ଭି ରେଜଲ୍ଟ ଆୟା, ଆପକା ଭି ରେଜଲ୍ଟ ଆୟା, କ୍ୟା ଲଗ ରହା ହୈ, କହାଁ ପେ କହିଁ ଭୁଲ ଚୁକ ରହ ଗଯା? जी, मुझे लग रहा है कि जैसे कि हमने तो ठीक ही लिखा था और उन लोगों ने भी ठीक ही करेक्शन, बट इस बार थोड़ा स्ट्रिक्ट चेकिंग में है, मुझे लग रहा है लॉन्ग क्वेश्चन वगैरह पे वो लोग समझ नहीं पाए हमारा पॉइंट ऑफ व्यू क्या था। 5% आपने भी देखा कैसे गिरा है साइंस कॉमर्स का, वैसे आर्ट्स का भी गिरा है, मुझे लग रहा था 90% आ ही जाएगा बट 86% ही आ पाया। और कुछ क्वेश्चन लग रहा है जैसे जैसे हमारे बुक से नहीं आ पाया, जो बुक मैंने फॉलो किया था उसके वही वो भी कारण हो सकता है। कौन कौन सा सब्जेक्ट में थोड़ा सा कम गया होगा वैसे लग रहा है आपको? जैसे कि मुझे हिस्ट्री में कम गया, जैसे कि हिस्ट्री में कुछ क्वेश्चन मैंने इंग्लिश बुक फॉलो किया था, क्वेश्चन आ गया था ओडिया बुक से। हाँ, और फिर ये पॉलिटिकल साइंस वगैरह में भी कुछ लॉन्ग क्वेश्चन वगैरह में मुझे कम लगा है। आपका भी रिजल्ट आया, कितना परसेंटेज रहा, क्या लगता है? मेरा 80% आया है और मेरे को एक्सपेक्टेड था थोड़ा सा ज़्यादा का, बट फिर भी मैं सेटिस्फाइड हूँ, क्योंकि क्या है कि हम लोग का बैच कोविड बैच है तो बोर्ड पहली बार दे रहा है एक तो, और सबको पता है कि ICSE और CBSE के अकॉर्डिंग जो है स्टेट बोर्ड में मार्किंग और जो स्ट्रिक्ट होता है ये चेकिंग सब कुछ है, और
क्योंकि सब कोई पहली बार बोर्ड एग्जाम्स दे रहे हैं, तो हमें और हमें स्टेट बोर्ड की मार्किंग के बारे में भी नहीं पता है कि वो किस तरीके से मार्क करते हैं, किस तरीके से हम वो जो है आंसर्स को चेक करते हैं। और हमने 11th का भी एग्ज़ाम नहीं दिया, तो वो भी हमारे लिए एक डिसएडवांटेज था, क्योंकि हमने लाइक एक मॉक टेस्ट टाइप को मिस कर दिया फॉर बोर्ड पैटर्न क्वेश्चंस। एम क्या है, क्या बनना चाहेंगे फ्यूचर में, क्या एम रहे आपका? फ्यूचर में तो मैं खुद का बिजनेस ही क्रिएट करना चाहूँगा ऑब्वियसली, क्योंकि मेरा जो इंटरेस्ट है वो फाइन आर्ट्स में थोड़ा सा ज़्यादा है, या लाइक पेंटिंग एंड ड्राइंग, सो मैं उसी करियर को परस्यू करना चाहता हूँ। सर जी देखिए एथर रिजल्ट के किसी कम है कि जेहतु परसेंटेज कमी गला पूरा राज्य जितकी परसेंटेज हेबा कथा पिला माने मते दुखित छन। हाँ एथरटे परसेंटेज कमी छी काहे कि गत वर्ष हमर 70% कोर्स रे परीक्षा हेतला, और तापर आमर जो क्वार्टरली परीक्षा हेतला तार परसेंटेज निया जायतला, जाफले पिला मानकर गत वर्ष पास हार बढ़ीला, किंतु एथर पिला माने 100% कोर्स रे परीक्षा देछंती। सेटा गोटे रिजन, द्वितीय रिजन है जे ए पिला माने मैट्रिक परीक्षा दे नथिले, से माने मैट्रिक परीक्षा दे नथुवा दृष्टि रु से माने बोर्ड रो परीक्षा सते अकाउंटेड बेसी हे पर नथिले, सेति माने टिके प्रॉब्लम रहला। रिजन है जे जो पिला साइंस पढ़िया कथा से आर्ट्स को आसिले, आर्ट्स पिला साइंस को चली आइथिले, एथि पय से माने निजु असेस करि पर नथिले, आ तेनो जेहेतु असेस करि पर नथिले परीक्षा रे अटेम्प्ट कला बले से माने भाबी थांते आमे बहुत भलो करछु, किंतु एक्चुअली सेटा सैटिस्फैक्टरी हो न थाए बा अप टू पॉइंट हो न थाए, से मार्क किसी कमी जाए। आपर लॉन्ग टाइप क्वेश्चन टिके मार्क कमी जीव, टू द पॉइंट जब पिला लिखि नथिबे निश्चित भाव मार्क टे कमी जीव, तेणु टिके मार्क कमी एथर प्राय ओवरऑल ओडिशा रे, हुए तो आसंता थर को ये गोटे लेसन हम जो आसुवा पिला तेणु से भल ट्राए कर भल रिजल्ट हम निश्चित। प्रिंसिपाल प्रतिक्रिया शुणुते तेज आज जो झील अच्छा जहाँ प्रतिक्रिया ना मतलब जाना जी देखिए समस्त भाई आप कहे कि कोविड बैच बोली कह जाए से मार्क कम गला कि आज्ञा आम फर्स्ट टाइम जो मेट्रिक मैं बोर्ड एग्जाम से जो रहा कम मार्क दुखित अच्छा ना ठीक अच्छे नेक्स्ट टाइम पुणी रेडी हे नेक्स्ट टाइम रेडी कर निश्चित रूप से समस्त छात्र छात्री जो रिजल्ट बाहर किसी छात्र छात्री खुशी हूँ जो मार्क बहुत भल था से मतलब बहुत खुशी प्रकाश करता जहाँ टिके परसेंटेज कम होता है से मतलब दुख प्रकाश करते कि आग को बढ़िवार अच्छी ये गोटी एग्जाम आगे आहरी एग्जाम्स आसो समस्ते आग को बढ़ावा दरकार। राउरकेला कैमेरा पर्सन गणेश साहू सह पवन तिवारी ओटीवी। प्रथम युक्त दुईर विज्ञान और वाणिज्यर फल प्रकाशित होगापर आज युक्त दुई कलार फल प्रकाश पाई जहाँकि समस्त मन में उत्कंठा देखा मिली जेहेतु छात्र छात्री गत काली जा सारे जेहेतु आज से फल प्रकाशित हम आईपाई बे उत्कंठार सह अपेक्षा करते वर्तमान सुधा युक्त दुईर कला फलाफल प्रकाशित होती जहाँकि सारा राज्य में पखापाखि 75% छात्र छात्री प्रकाश मानने उत्तीर्ण होती विभिन्न परसेंटेज रे। तो आम बर्तमान उपस्थित अच्छे जयपुर सहर एक ट्यूटोरियल्स रे जोटी की जो छात्र छात्री मैंने से परीक्षा देते और फलाफल को अपेक्षा करेतु से ट्यूटोरियल देखते खुशी अनुभव करतमान जेहेतु फल प्रकाशित होकर तो मिठा खाई खुशी अनुभव करुशी मनाऊंट तो बर्तमान देखा से मैंने केुशी अच्छा कहीं से फलाफल को लेकिन अपेक्षा करते युक्त दुईर विज्ञान और वाणिज्यर प्रकाशित होता तो से कौन फलाफल हम तो आम निकट किसी छात्र छात्री अच्छा पचारा आज्ञा कह बाबू कह बर्तमान फल प्रकाशित आपण को मार्क देख लें कितने खुशी अच्छा मुझ बहुत खुशी अच्छे मोर 77% अच्छे 467 मार्क रही जमी कष्ट टे हिस्ट्री कमीगला ना बहुत भल होता है हिस्ट्री सर्ट क्वेश्चन मार्क खराब होगा बोले कमीगला ना 85 एब परसेंट आसता तो बर्तमान देखो प्लस टू साइंस बाहरी गला कमर्स बाहरी गला बर्तमान आर्ट्स अपेक्षा था आज केमती अपेक्षारत थी बर्तमान फल प्रकाशित होते खुशी अच आमे बेसी दिन अपेक्षा करूँ आर्ट्स रिजल्ट में साइंस आ कॉमर्स पर बेस दिन पर आम आर्ट्स बाहर था आ मोर 76% रही मुझे बेसी खुशी अच्छे आर श्रेय आम सब सार मन को दौचु आ सार मानकर आ घरे बापा माँ जे आम यगे पहुँची पार्छ आज देखो बर्तमान फल प्रकाश होता से दिन भी आपत अपेक्षा करते तो बर्तमान रिजल्ट बाहरी गला प्रेस मीट्रे कहगला आप फल देखी सारे कि केते खुशी अच्छा मुझे देखी सारे मोर आशा था कि 75% रू 80% भितर रही मोर 79% रही जो सब्जेक्ट रे बहुत भल करी जो बेस आशा करी से सब्जेक्ट रे बहुत भल मार्क आर इकोनोमिक्स सब्जेक्ट भल होता और 97 आर मार्क इकोनोमिक्स तो आप कौन आशा रखते बर्तमान फल प्रकाशित होते परसेंटेज कौ सब्जेक्ट भल कर
ମୋର ଆଶା ଥିଲା 80% ଏବଭ୍, ବଟ୍ ଗୋଟେ ସବଜେକ୍ଟ ପାଇଁ ମୋର ଟିକେ ତଳକୁ କମିଗଲା, ବଟ୍ ସବୁ ସବଜେକ୍ଟ ଭଲ ହେଇଛି, ପଲିଟିକାଲ ସାଇନ୍ସ ଟିକେ ଖରାପ ହେଇଗଲା, ବାକି ଯେତିକି ଆସିକି ଭଲ ଆସିଛି। କ'ଣ ପ୍ଲାନ ଅଛି ଫ୍ୟୁଚର? ମୁଁ +3 ସହିତ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବି, ତାପରେ ଲେକ୍ଚରସିପ୍ ପାଇଁ ଟ୍ରାଏ କରିବି। ଆପଣଙ୍କର ଫଳ କେତେ ପ୍ରକାଶିତ ହେଇଛି, କେତେ ମାର୍କ ରଖିଛନ୍ତି, ତ ବର୍ତ୍ତମାନ ପ୍ଲାନ କ'ଣ? ମୋର 501 ନମ୍ବର ରହିଛି, 83%। ବର୍ତ୍ତମାନ ମୋ ପ୍ଲାନ ଅଛି, ମୁଁ +3 ସହିତ UPSC ପାଇଁ ପ୍ରିପେୟାର କରିବି, ଆଉ ଆଜ୍ ଏ ସିଭିଲ ସର୍ଭେଣ୍ଟ ମୁଁ କାମ କରିବି। ଆପଣଙ୍କର ଫଳ କ'ଣ? ମୋର 69% ଆସିଛି, ମୁଁ 70 ଉପରେ ଆସିବ ଆଶା କରିଥିଲି, ଯେ 69 ଆସିଛି। କ'ଣ ଆପଣଙ୍କ ଟାର୍ଗେଟ କ'ଣ, ଯେଉଁ ଅପେକ୍ଷା କରିଥିଲେ କେତେ ଖୁସି ଅଛନ୍ତି? ହଁ, ଯେଉଁ ସାଇନ୍ସ ଆଉ କମର୍ସ ରେଜଲ୍ଟ ଯେଉଁ ଲେଟ୍ରେ ବାହାରିଥିଲା, ଆମେ ବି ଭୟ କରୁଥିଲୁ ଆମର କାଳେ ଡେଟ୍ ଚେଞ୍ଜ ହେଇଯିବ 8 ତାରିଖରେ କ'ଣ ନାହିଁ, କିନ୍ତୁ ଠିକ୍ ଅଛି, ଟାଇମିଂ ବି ଠିକ୍ରେ ବାହାରିଲା, ମୁଁ ବି ମୋ ରେଜଲ୍ଟ ଦେଖିସାରିଛି, 81% ହେଇଛି, ଖୁସି ଅଛି। ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ମୁହଁରୁ ଜଣାପଡ଼ୁଛି ଆପଣ ବେଶ ଉତ୍ଫୁଲ୍ଲିତ ଅଛନ୍ତି, ବହୁତ ଖୁସି ଅଛନ୍ତି, କ'ଣ କହିବେ? ହଁ, ଭଲ ହେଇଛି ରେଜଲ୍ଟ, ଆଶା ଠାରୁ ଟିକେ କମିଛି, କିନ୍ତୁ ଖୁସି ଅଛି, ଆଗକୁ ଆଉ ନିଜର ଭଲ ଦେବା ପାଇଁ ଚେଷ୍ଟା କରିବି, ଏବଂ ସାର୍ମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କରିବି। କେତେ ପରସେଣ୍ଟେଜ୍? ମୋର 71% ରହିଛି। ସାର୍, ବର୍ତ୍ତମାନ ଦେଖନ୍ତୁ, ଛାତ୍ରଛାତ୍ରୀ ବର୍ତ୍ତମାନ +2 ଆର୍ଟ୍ସ ବାହାରିଗଲା, ଆପଣଙ୍କର କେତେ ଷ୍ଟୁଡ଼େଣ୍ଟସ୍ ଏକ୍ଜାମ୍ ଦେଇଥିଲେ, କେତେ ରେଜଲ୍ଟ ହେଇଛି, କ'ଣ କହିବେ? ଆମର ପ୍ରାୟ 70 ଷ୍ଟୁଡ଼େଣ୍ଟ ପରୀକ୍ଷା ଦେଇଥିଲେ, ତାଇଠୁ ସମସ୍ତେ ପାସ୍ ହେଇଛନ୍ତି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ଅଛନ୍ତି ପ୍ରାୟ 90% ପିଲା ଫାର୍ଷ୍ଟ କ୍ଲାସ୍ ସମସ୍ତେ ଅଛନ୍ତି ସମସ୍ତେ, ଆଉ 80% ଏବଭ୍ ମଧ୍ୟ ପିଲା ଆମର ପ୍ରାୟ 10-20 ଜଣ ପିଲା ଆଣିଛନ୍ତି ସମସ୍ତେ, ଆମେ ରେଜଲ୍ଟରେ ବହୁତ ଖୁସି ଅଛୁ। ଆଉ କେତେ ପିଲାଙ୍କର ଟିକେ କମିଯାଇଛି, ତ ଆଶା ଥିଲା ସେମାନଙ୍କର ଯେଉଁ ଆମେ ଚାହୁଁଥିଲୁ ଅଧିକ ବାହାରିବ ବୋଲି, କିନ୍ତୁ ଆମର ଓଭରଅଲ୍ ରେଜଲ୍ଟଟା ପୁରାପୁରି 100% ବଢ଼ିଆ। ବର୍ତ୍ତମାନ ଦେଖନ୍ତୁ +2 ସାଇନ୍ସ ଆଉ ଆର୍ଟ୍ସ କମର୍ସରେ ଯେଉଁ ରେଜଲ୍ଟ ବେଳକୁ ଡିକ୍ଲେୟାର ହେଇଗଲା, କିନ୍ତୁ ଫଳ ଜାଣିବା ପାଇଁ ଟିକେ ଡିଲେ ହେଉଥିଲା, ଆଜି ସେମିତି କିଛି ପ୍ରୋବ୍ଲେମ୍ ହେଇଛି କି? ନା, ଆଜି କିଛି ଏତେ ଡିଲେ କିଛି ହେଇନି, ଜଷ୍ଟ 5-10 ମିନିଟ୍ ଏପଟ ସେପଟ ହେଇଛି, କିନ୍ତୁ ଓଭରଅଲ୍ ରେଜଲ୍ଟ ସମାନ ଟାଇମ୍ରେ ବାହାରିଲା। ଦେଖୁଥିଲେ ଯେପରି ଯୁକ୍ତ 2 କଳାରେ ଛାତ୍ରଛାତ୍ରୀଙ୍କ ଫଳାଫଳକୁ ନେଇକି ଛାତ୍ରଛାତ୍ରୀଙ୍କଠାରୁ ଅଭିଭାବକ ଏବଂ ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାହା ଆଶା କରିଥିଲେ ସେ ଆଶାନୁରୂପ ଫଳ ପାଇଛନ୍ତି। ବର୍ତ୍ତମାନ ସେମାନେ ଯେଉଁ ଆଶା ରଖିଛନ୍ତି, ଯେଉଁ ଫ୍ୟୁଚର୍ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆଉ ସେ ଲକ୍ଷ୍ୟରେ ପହଞ୍ଚିବେ ବୋଲି ଆମେ ବି ଆଶା କରୁଛୁ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦୋଳାଙ୍କ ସହ ଟି ଗୌରୀଶଙ୍କର ଓଟିଭି। ଆଜି ପ୍ରକାଶ ପାଇଛି +2 ଆର୍ଟ୍ସ ପରୀକ୍ଷା ଫଳ, ଆଉ ସବୁଠାରୁ ବଡ଼ କଥା ହେଉଛି ବାଲେଶ୍ୱର ଜିଲ୍ଲା ଚଳିତ ବର୍ଷ ଯଦି +2 ଆର୍ଟ୍ସରେ ସର୍ବାଧିକ ପରସେଣ୍ଟେଜ୍ ରଖି ପୁରା ରାଜ୍ୟରେ ଏକ ରେକର୍ଡ଼ ସୃଷ୍ଟି କରିଛି। ତେବେ ମୋ ସହିତ କିଛି ଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ମୁଁ ନେବି, ଯେଉଁମାନେ ଚଳିତ ଥର +2 ଆର୍ଟ୍ସରେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି, ସେହି ଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହିବ ତାହା ଜାଣିବା। କିନ୍ତୁ ଯେଉଁ ଆମେ ଯାହା ଦେଖିଥିଲୁ ରାଜ୍ୟରେ, ଯଦି 78.88% ନମ୍ବର ରଖାଯାଇଛି ବା ପ୍ରତିଶତ ହାର ରହିଛି, ତେବେ ବାଲେଶ୍ୱର 84.97% ରଖି ପୁରା ରାଜ୍ୟରେ ସର୍ବାଧିକ ରେକର୍ଡ଼ ସୃଷ୍ଟି କରିଛନ୍ତି। ତେବେ ଆକୁ ନେଇକି ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ମୁଁ ସେ ସମ୍ପର୍କରେ କିଛି ଅଧିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋ ସହିତ କିଛି ଛାତ୍ରୀ ଅଛନ୍ତି, ଝିଅରେ ତମ ନାଁ କ'ଣ? ମୋ ନାଁ ଜସ୍ମିତା ହାସ୍ତେ, ଏଫ୍ଏମ୍ କଲେଜ। ଆପଣ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି, ଇଏ ଗୋଟେ ବହୁତ ଦିନର ପ୍ରତିକ୍ରିୟା ଥିଲା। ଆମେ ଦେଖିଛୁ ସାଧାରଣତଃ 85 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ 2 ମାସ ହେଇଗଲା ପାଖାପାଖି ପରୀକ୍ଷା ଫଳ ପ୍ରକାଶ ପାଇବାକୁ। ଇଏ ପରୀକ୍ଷା ଫଳକୁ ନେଇ ଆପଣ ଯାହା ଆଶା କରିଥିଲେ ସେଇ ହିସାବରେ ନମ୍ବର ରହିଲା ନା ଏଥିରେ କିଛି ଏପଟ ସେପଟ ହେଲା? ଆଜ୍ଞା, ପ୍ରଥମ କଥା ତ ଆଶା କରିତେ ତ ବହୁତ ମାର୍କ ରହିବ, ମାର୍କ ଯେତିକି ମିଳିଛି ଆଶା 90% ଏଭବ୍ ଥିଲା, ମାନେ 90% ଥିଲା, କିନ୍ତୁ ଯେହେତୁ ପରିଶ୍ରମ ଫଳ ମିଳିଛି 88.33/530, ତ ସେତିକିରେ ବି ଖୁସି ଅଛି। ତ ପରିଶ୍ରମ ଇକୋନୋମିକ୍ସ ଆଉ ଟିକେ ଇଂଲିଶ ଟିକେ ଯାହା କମିଯାଇଛି, ହଁ ଟିକେ ଇକୋନୋମିକ୍ସ ଜାଣି ହେଲାନି, କିନ୍ତୁ ସର୍ଟ କ୍ୱେଶ୍ଚିନ୍ର ଠିକ୍ ଥିଲା, ବୋଧେ ଲଙ୍ଗ କ୍ୱେଶ୍ଚିନ୍ ଲେଖା ଟିକେ ହେଇଥିବ ଯଦି। ଆଜ୍ଞା, ଆପଣଙ୍କ ନାଁ କ'ଣ? ସ୍ମୃତି ରେଖା ପାତ୍ର। ଆର୍ଟ୍ସ ପିଲା ଯେଉଁ ଝିଅମାନେ ସବୁଠାରୁ ରାଜ୍ୟରେ ଆପଣ ଦେଖିବେ ଖୁବ୍ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି, ଏବଂ ଝିଅମାନେ ହିଁ ସବୁଠାରୁ ଆମେ ଦେଖିଲୁ ବିଜ୍ଞାନରେ କୁହନ୍ତୁ, ବାଣିଜ୍ୟରେ କୁହନ୍ତୁ, ଆଜି ଆମେ କଳାରେ ମଧ୍ୟ ଦେଖିଲୁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଯେ ଝିଅମାନେ ଏତେ ସୁନ୍ଦର ରେଜଲ୍ଟ କରିବା ପଛରେ କ'ଣ କାରଣ ଥାଇପାରେ? ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ, ଯିଏ ଯେମିତି ପରିଶ୍ରମ କରିଛି ସେମିତି ଫଳ ପାଇଛି, ତ ଡିପେଣ୍ଡ କରେ କିଏ କେମିତି ରଖିଛି ପରିଶ୍ରମ ସେମିତି। ଆପଣ ପ୍ରକୃତରେ ଆର୍ଟ୍ସ ଯେତେବେଳେ ପଢ଼ିଥିଲେ ଚିନ୍ତା କରିଥିଲେ ଯେ ମୁଁ ପ୍ରକୃତରେ ଆର୍ଟ୍ସ ପଢ଼ିବି, ଭଲ ରେଜଲ୍ଟ କରିବି, କାରଣ ସାଇନ୍ସ କମର୍ସ ବହୁତ ପିଲା ପ୍ରିଫର କରନ୍ତି, ଆପଣ କିନ୍ତୁ ଆର୍ଟ୍ସ କାହିଁ ପ୍ରିଫର କରିଥିଲେ ସେତେବେଳେ? ସାଇନ୍ସ ଆଉ କମର୍ସରେ ଏତେ ଇଣ୍ଟରେଷ୍ଟ ନଥିଲା, ଆର୍ଟ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ଥିଲା, ଟିଚର୍ସିପ୍ ଲେକ୍ଚର୍ସିପ୍ କରିବା ପାଇଁ। ହଁ, ଆର୍ଟ୍ସକୁ ପ୍ରିଫର କରୁଛି। ନମ୍ବରକୁ ନେଇକି ଆପଣ କ'ଣ କହିବେ, ଏଇ ଯେଉଁ ନମ୍ବର ଯେଉଁ ପରସେଣ୍ଟେଜ୍ ଆପଣଙ୍କର ରହିଲା, ତାକୁ ନେଇ ଆପଣଙ୍କର ରିଆକ୍ସନ୍ କ'ଣ? ସେଇ ସେମ୍ ରିଆକ୍ସନ୍, ଯେ ଇକୋନୋମିକ୍ସରେ ହିଁ କମିଯାଇଛି, ଇକୋନୋମିକ୍ସ ଆଉ ଇଂଲିଶରେ, କିନ୍ତୁ ଏକ୍ସପେକ୍ଟେସନ୍ ଅଧିକା ଥିଲା 90%, ତଥାପି 87 ଆସିଛି 522,
ଯାହା ଅଛି ସେଥିରେ ଖୁସି ଅଛି। ବହୁତ ଝିଅମାନେ ହିଁ ସବୁଠାରୁ ଚଳିତ ବର୍ଷ ଭଲ ରେଜଲ୍ଟ ପ୍ରଦର୍ଶନ କରିଛନ୍ତି। ଝିଅରେ ଆପଣଙ୍କର ସବୁ ପିଲାମାନେ କହୁଛନ୍ତି ଯେ ସାଇନ୍ସ ଆପଣଙ୍କର ଇକୋନୋମିକ୍ସ ଆଉ ଇଂଲିଶରେ ନମ୍ବର କମିଲା, ଯେ ପ୍ରକୃତରେ ଏ ନମ୍ବର କମିବା ପଛରେ କିଛି ସଠିକ୍ ନିର୍ଦ୍ଦିଷ୍ଟ କାରଣ ଅଛି କି? ଇକୋନୋମିକ୍ସ ତ ଆମେ ସବୁ ଠିକ୍ଠାକ୍ ହିଁ କରିଥିଲେ, ସର୍ଟ କୋଶ୍ଚିନ୍ ସବୁ ଠିକ୍ ଥିଲା, ତ ଆମେ ସମସ୍ତେ ଭାବୁଛେ କି ଲଙ୍ଗ କୋଶ୍ଚିନ୍ରେ ହିଁ ସେମାନେ ମାର୍କ ଏପଟ ସେପଟ କରୁଛନ୍ତି, ଲଙ୍ଗ କୋଶ୍ଚିନ୍ରେ ମାର୍କ ଏପଟ ସେପଟ ହେଇଥାଇପାରେ। ତ ରିଚେକିଂ ବୋଧ ହୁଏ ଆପଣ ଆପ୍ଲାଏ କରିପାରନ୍ତି ନା? ହଁ, ମୁଁ ଇକୋନୋମିକ୍ସରେ ଆପ୍ଲାଏ କରିବି। ନମ୍ବର ଆପଣଙ୍କର ପ୍ରକୃତରେ ଯେଉଁ ଏକ୍ସପେକ୍ଟେସନ୍ ଠାରୁ, ଯେହେତୁ ବାଲେଶ୍ୱର ପିଲା ତ ସବୁଠାରୁ ଭଲ ରେଜଲ୍ଟ କରିଛନ୍ତି ବୋଲି କୁହାଯାଉଛି, ତେଣୁ ଯେହେତୁ 84% ଉପରେ ନମ୍ବର ରଖିଛନ୍ତି, ଯେ ଆପଣମାନଙ୍କର କାହିଁକି କମିଗଲା? ମୋର ତ ଇଂଲିଶ ଆଉ ଇକୋନୋମିକ୍ସରେ ବହୁତ କମିଯାଇଛି, ତ ମୁଁ ଆଶା କରିଥିଲି 90% ଉପରେ, ତାଠୁ ବହୁତ କମିଯାଇଛି। ଆପଣଙ୍କ ରେଜଲ୍ଟକୁ ନେଇ ବୋଧ ହୁଏ ଖୁସି ନାହାନ୍ତି? ନା, ଖୁସି ନାହିଁ, କାରଣ ପରିଶ୍ରମ ତ ମୁଁ ବହୁତ କରିଥିଲି ଆଉ ସେ ଅନୁସାରେ ଆଶା ବି ମଧ୍ୟ କରିଥିଲି। ଇଂଲିଶରେ ବହୁତ କମିଯାଇଛି, ଇକୋନୋମିକ୍ସରେ କମିଯାଇଛି, ତ ଦୁଃଖ ତ ସେ ଲାଗିବ ନା, ଯେହେତୁ ଆମେ ପରିଶ୍ରମ ବି କରିଥିଲେ ବହୁତ, ଆଉ ସେଥିପାଇଁ ଦୁଃଖ ଲାଗୁଛି। ଠିକ୍ ଅଛି, ମୁଁ ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବି। ସବୁ ପିଲାମାନଙ୍କର ସେ ଗୋଟିଏ ଅଭିଯୋଗ ଯେ ଇଂଲିଶ ଆଉ ଇକୋନୋମିକ୍ସରେ ନମ୍ବର କମିଗଲା, କିନ୍ତୁ ଆପଣଙ୍କର ଇଂଲିଶ ଇକୋନୋମିକ୍ସ ଭଲ ହେଇଛି ନା? ନା, ତା ଆପଣଙ୍କର ବି ସମାନ କଥା ଯେ ପ୍ରକୃତରେ ଆପଣ FM କଲେଜକୁ ଭଲ ରେଜଲ୍ଟ କରେ, ଆମେ ଯାହା ଦେଖିଛୁ ଏଠି FM କଲେଜ ଭଲ ରେଜଲ୍ଟ କରେ, ଆପଣଙ୍କ ଯେଉଁ ଟ୍ୟୁଟୋରିଆଲ ଆପଣମାନେ ପଢ଼ୁଛନ୍ତି ଭଲ ରେଜଲ୍ଟ କରିଥିଲେ, ଏ ବର୍ଷ ରେଜଲ୍ଟକୁ ନେଇ ଆପଣ କ'ଣ ଆଶା କରିଥିଲେ, ନା ପ୍ରକୃତରେ କିଛି ଏପଟ ସେପଟ ହେଇଗଲା? କିଛି ଏପଟ ସେପଟ ହୋଇନାହିଁ, ଯେତିକି ପରିଶ୍ରମ କରିଥିଲେ ସେତିକି ପାଇଛେ, ମୋର 90% ଆଶା ଥିଲା, 82% ଅଛି। 90% ଆଶା ଥିଲା, 82% ଅଛି। ମୁଁ ଶେଷରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଏଇ ଆପଣଙ୍କ ଇନଷ୍ଟିଟ୍ୟୁସନ୍ର ପିଲାମାନେ ଖୁବ୍ ଭଲ ରେଜଲ୍ଟ କରିଥାନ୍ତି, ଏ ବର୍ଷ ପିଲାଙ୍କ ଭିତରେ ଗୋଟେ ନୈରାଶ୍ୟ ଭାବ ରହିଛି ଯେ ଇଂଲିଶ ଇକୋନୋମିକ୍ସରେ କେଉଁଠି ନା କେଉଁଠି ନମ୍ବର ଟିକେ କମିଗଲା, ଏହା ପଛରେ ପ୍ରକୃତରେ କାରଣ କ'ଣ ହେଇପାରେ? ଦେଖନ୍ତୁ, ରେଜଲ୍ଟ ବାହାରିଲା ଜଷ୍ଟ 30 minutes ପାଖାପାଖି ହେବ, ଆମେମାନେ ତା ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏତେପର୍ଯ୍ୟନ୍ତ କରିନୁ, ଆଲୋଚନା କରିନୁ, ଆଲୋଚନା ପର୍ଯ୍ୟାଲୋଚନା ପରେ ଜାଣିପାରିବା ଯେ ଆକ୍ଚୁଆଲି କେଉଁ ଡିରେକ୍ସନରେ ଯାଇଛେ, ଖାତ ଦେଖାର ପରିସ୍ଥିତି କ'ଣ ଅଛି, ପିଲାଙ୍କୁ ଆକ୍ଚୁଆଲି କ'ଣ ତାଙ୍କର ମାର୍କ ବିଶିଷ୍ଟ ମାନେ ଆନାଲିସିସ୍ କ'ଣ ଥିଲା ଆଉ ସେମାନେ କ'ଣ ରେଜଲ୍ଟ କରିଛନ୍ତି। ବଟ୍ କଳିଙ୍ଗ ଟ୍ୟୁଟୋରିଆଲରେ ରେଜଲ୍ଟ ବହୁତ ଭଲ ହୁଏ ପ୍ରତିବର୍ଷ, ଏ ବର୍ଷ ରେଜଲ୍ଟ ସେମିତି କିଛି ଖରାପ ହେଇନି। ଆଜ୍ଞା, ଗୋଟେ କଥା ହେଉଛି ଯେ ଆମେ ଦେଖିଥିଲୁ ଯେ ରେଜଲ୍ଟ ଯେଉଁ ବାହାରିଲା, ସାଇନ୍ସ କଥା କୁହନ୍ତୁ କିମ୍ବା କମର୍ସ କଥା କୁହନ୍ତୁ, ରେଜଲ୍ଟ ବହୁତ ପବ୍ଲିକେସନ୍ ବହୁତ ଲେଟ୍ରେ ହେଲା, ରେଜଲ୍ଟ ବାହାରିଲା। ଆର୍ଟ୍ସ ରେଜଲ୍ଟ ମଧ୍ୟ ବହୁତ ଡେରି ବାହାରିଲା, ପିଲାମାନେ ଆଗରେ କେମିତି କମ୍ପିଟ୍ କରିବେ? ଅଦର ଷ୍ଟେଟ୍ରେ ଆମେ ଦେଖୁଛୁ ଖୁବ୍ ଭଲ ରେଜଲ୍ଟ କରିଛନ୍ତି ଏବଂ ତା ସହିତ କମ୍ପିଟିସନ୍ ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ମୁଁ ଏଇଟାକୁ ତ ବିରୋଧ କରି କହିପାରିବିନି, ବଟ୍ ଖାଲି ଅନ୍ୟ ଷ୍ଟେଟ୍ କଥା ନୁହେଁ, ଆମ ଷ୍ଟେଟ୍ର ICSE CBSEର ସିଚୁଏସନ୍ ଯାହା ଅଛି, CHSEର ସିଚୁଏସନ୍ ଟିକେ ଅଲଗା ଅଛି। ଇନ୍ କମ୍ପାରିଜନ୍ ଟୁ ସାଇନ୍ସ ଆଣ୍ଡ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ଆର୍ଟ୍ସ ରେଜଲ୍ଟ ମଧ୍ୟ ଟିକେ, ସାଇନ୍ସ ରେଜଲ୍ଟରେ ଆପଣ ଦେଖିଥିବେ ଟାଇମିଂ ଯାହା ଥିଲା 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ଆପଣଙ୍କୁ ଇଣ୍ଡିଭିଜୁଆଲ୍ ରେଜଲ୍ଟ ଶୋ କରିବା ପାଇଁ, ଆର୍ଟ୍ସରେ ମଧ୍ୟ ସେମ୍ ସିଚୁଏସନ୍ ଆମେ ଦେଖିବାକୁ ପାଉଛୁ। ସେ ଭିତରେ ବେଶୀ ନ ଯାଇକି ଆମେ ଜାଣିଛୁ ଆମ ପାଖରେ କ'ଣ ଦୋଷ ତ୍ରୁଟି ରହିଛି, ଆମ ସରକାର ତା ପାଇଁ ଧ୍ୟାନ ଦେଲେ ସବୁଠୁ ଭଲ ହେବ। ଆପଣ ଶୁଣୁଥିଲେ ଯେ ସରକାରଙ୍କ ଆଡ଼କୁ ବୋଧହୁଏ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ କୁହାଯାଇଛି ଯେ ରେଜଲ୍ଟ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ଥାଇପାରେ, କେଉଁ କାରଣ ପାଇଁ ରେଜଲ୍ଟର ଯେଉଁ ପରସେଣ୍ଟେଜ୍ ହାର କମିଲା, ବା ଯେଉଁ ଇଂଲିଶ କଥା କୁହନ୍ତୁ ବା ଇକୋନୋମିକ୍ସ କଥା କୁହନ୍ତୁ, ଏ ରେଜଲ୍ଟରେ କାହିଁକି ପିଲାମାନଙ୍କର କମ୍ ନମ୍ବର ରହିଲା, ଇଏ ବର୍ତ୍ତମାନ ଗୋଟେ ତର୍ଜମାର କଥା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ସାଧାରଣତଃ 45 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଏ, କିନ୍ତୁ ଏ ବର୍ଷ ଆମେ ଦେଖିଲୁ ଯେ ଏତେ ବିଳମ୍ବ ହେଲାଣି, ପାଖାପାଖି 2 ମାସ ହେଲାଣି, ଆ ଭିତରେ ବି ଏପର୍ଯ୍ୟନ୍ତ ପରୀକ୍ଷାଙ୍କ ରେଜଲ୍ଟ ଆଜି ହିଁ ପ୍ରକାଶ ପାଇଲା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ କିଛିଟା ଅସନ୍ତୋଷ ରହିଛି, ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ଭିତରେ କିଛିଟା ଅସନ୍ତୋଷ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ଯେଉଁ ପରୀକ୍ଷା ଫଳ, ଆକୁ ନେଇ କିଭଳି ଭାବରେ ପିଲାମାନେ ଆଗାମୀ ଦିନରେ ନିଜର କ୍ୟାରିୟର ଗଠନ କରିବେ, ଇଏ ଏକ ସବୁଠାରୁ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV। ଆମେ ଏବେ ରାଉରକେଲାର ପାନପୋଷସ୍ଥିତ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଆମେ ସେଠି ରହିଛୁ, ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ଲସ୍ ଟୁ ଯେଉଁ ଆର୍ଟ୍ସର ଯେଉଁ ରେଜଲ୍ଟ ଥିଲା ତାହା ପ୍ରକାଶ ପାଇସାରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି, କିନ୍ତୁ ଯେଉଁ ପରସେଣ୍ଟେଜ୍ ଯାହା ଥିଲା ପରସେଣ୍ଟେଜ୍କୁ ନେଇ ନିଶ୍ଚିତ ରୂପରେ ସେମାନେ ଦୁଃଖିତ ଅଛନ୍ତି। ଟିକେ ପ୍ରତିକ୍ରିୟା ନେବା, ତାହେଲେ ପ୍ରଥମେ ଆପଣ କେତେ ପରସେଣ୍ଟ ଆଣିଛନ୍ତି ଓ କ'ଣ ଆଶା କରିଥିଲେ କେତେ ପରସେଣ୍ଟ ହେବ? 88.83% ଆଣିଛି, ଆଶା ଥିଲା 90 ଏବଭ୍ ଆସିବ, 2% କମିଛି। କ'ଣ ଲାଗୁଛି, ଖାତା ଦେଖାରେ କିଛି ଅସୁବିଧା ହେଲା ନା କ'ଣ ହେଉଛି, କ'ଣ ହେଇଛି ବୋଲି ଭାବୁଛନ୍ତି? ହେଇଥାଇପାରେ, ଖାତା ଦେଖାରେ କିଛି ଥିବ କି ଆମେ ଯଦି ଲେଖିଥିବୁ କି ମାନେ ସେ ବୁଝିପାରିନଥିବେ ମ୍ୟାମ୍ ସାର୍, କି ସେମିତି କିଛି ଥାଇପାରେ, ନିଜ ତରଫରୁ ବି ହୁଏତ ଭୁଲ ହେଇଥାଇପାରେ। ଏବେ କ'ଣ ଭାବିଛନ୍ତି, ଯେହେତୁ ପ୍ଲସ୍ ଟୁ ରେଜଲ୍ଟ ଆସିଗଲା, ଆଗକୁ କ'ଣ ପ୍ଲାନ୍ କରିଛନ୍ତି? ଆଗକୁ ପ୍ଲସ୍ ଥ୍ରୀ କରିବାର ହିଁ ଇଚ୍ଛା ଅଛି। କେଉଁ ସବଜେକ୍ଟକୁ ନେଇକି କରିବେ, ନେକ୍ସଟ ଫ୍ୟୁଚର ପ୍ଲାନ୍ ମାନେ କ'ଣ କ'ଣ ହେବାକୁ ଚାହୁଁଛନ୍ତି ଆଗାମୀ ଦିନରେ?
ମୋର ତ ଆକ୍ଚୁଆଲି ଯୋଉ କଲେଜରେ ଲେକ୍ଚର ହେବାର ଇଚ୍ଛା ଅଛି ତ ଭାବୁଛି ଏଜୁକେସନ କି ସୋସିଓଲୋଜିକୁ ଅନର୍ସ ନେଇକି ଆକୁ ପଢିବାର ଅଛି। आपका भी रिजल्ट निकला है, क्या सोचे क्या हुआ? मतलब साइंस का भी रिजल्ट इतना अच्छा नहीं था, अभी आर्ट्स का भी रिजल्ट आया, आपका भी रिजल्ट आया, क्या लग रहा है कहाँ पे कहीं भूल चुक रह गया? जी मुझे लग रहा है कि जैसे कि हमने तो ठीक ही लिखा था और उन लोगों ने भी ठीक ही करेक्शन, बट इस बार थोड़ा स्ट्रिक्ट चेकिंग हुआ है। मुझे लग रहा लॉन्ग क्वेश्चन वगैरह भी वो लोग समझ नहीं पाए हमारा पॉइंट ऑफ व्यू क्या था। 5% आपने देखा कैसे गिरा है साइंस कॉमर्स का, वैसे आर्ट्स का भी गिरा है। मुझे लग रहा था 90% आ ही जाएगा बट 86% ही आ पाया, और कुछ क्वेश्चन लग रहा है जैसे जैसे हमारे बुक से नहीं आ पाए, जो बुक मैंने फॉलो किया था उसके वो भी कारण हो सकता है। कौन कौन सा सब्जेक्ट में थोड़ा सा कम गया होगा ऐसे लग रहा है आपको? जैसे कि मुझे हिस्ट्री में कम गया है, जैसे कि हिस्ट्री में कुछ क्वेश्चन मैंने इंग्लिश बुक फॉलो किया था, क्वेश्चन आ गया था उड़िया बुक से। हाँ, और फिर ये पॉलिटिकल साइंस वगैरह में भी कुछ लॉन्ग क्वेश्चन वगैरह में मुझे कम लगा है। आपका भी रिजल्ट आया, कितना परसेंटेज रहा, क्या लगता है? मेरा 80% आया है और मेरे को एक्सपेक्टेड था थोड़ा सा ज़्यादा का, बट फिर भी मैं सेटिस्फाइड हूँ, क्योंकि क्या है कि हम लोग का बैच कोविड बैच है तो बोर्ड पहली बार दे रहा है एक तो, और सबको पता है कि ICSE और CBSE के अकॉर्डिंग जो है स्टेट बोर्ड में मार्किंग और जो स्ट्रिक्ट होता है ये चेकिंग सब कुछ है, और क्योंकि सब कोई पहली बार बोर्ड एग्जाम्स दे रहे हैं तो हमें, और हमें स्टेट बोर्ड की मार्किंग के बारे में भी नहीं पता है कि वो किस तरीके से मार्क करते हैं, किस तरीके से हम वो जो है आंसर्स को चेक करते हैं, और हमने 11th का भी एग्ज़ाम नहीं दिया तो वो भी हमारे लिए एक डिसएडवांटेज था, क्योंकि हमने लाइक एक मॉक टेस्ट टाइप को मिस कर दिया फॉर बोर्ड पैटर्न क्वेश्चंस। एम क्या है, क्या बनना चाहेंगे फ्यूचर में, क्या एम रहे आपका? फ्यूचर में तो मैं खुद का बिजनेस ही क्रिएट करना चाहूँगा ऑब्वियसली, क्योंकि मेरा जो इंटरेस्ट है वो फाइन आर्ट्स में थोड़ा सा ज़्यादा है, या लाइक पेंटिंग एंड ड्राइंग, सो मैं उसी करियर को परस्यू करना चाहता हूँ। सर जी देखिए इधर रिजल्ट के किसी कम है कि जेहतु परसेंटेज कमी गला पूरा राज्य जितकी परसेंटेज हवा कथा पिला मतलब दुखित अच्छा? हाँ एथर टे परसेंटेज कमी कहीं गत वर्ष आम 70% कोर्स परीक्षा होता आपर आम जो क्वार्टरली परीक्षा होता तार परसेंटेज दि जहाँफल पिलामानकर गत वर्ष पास हार बढ़ी थला, किंतु एथर पिलामाने 100% कोर्स परीक्षा देचंती, सेटा गोटे रीजन। द्वितीय रीजन हला जे ए पिलामाने मैट्रिक परीक्षा दे नथिले, सेमाने मैट्रिक परीक्षा दे नथुवा दृष्टिरु सेमाने बोर्ड रो परीक्षा सते अकाउंटेड बेसी हे पर नथिले, सेतिमे टिके प्रॉब्लम रहला। रीजन हला जे जो पिला साइंस पढिया कथा से आर्ट्स को आसिले, आर्ट्स पिला साइंस को चली जाइथिले, एथिपय सेमाने निजुको एक्सेस करि पर नथिले, आउ तेणु जेहेतु आसेस कर पार नथिले परीक्षा रे अटेम्प्ट कला बेले सेमाने भाबी थांती आमे बहुत भलो करछु, किंतु एक्चुअली सेटा सटिस्फैक्टरी हेइ नथाय बा अप टू पॉइंट हेइ नथाय, सेथिमे मार्क किछि कमी जाए। आउ तापरे लॉन्ग टाइप क्वेश्चन टिके मार्क कमी जीवो, कहिनो टू द पॉइंट जदि पिला लेखि नथिबे निश्चित भाबे मार्क टिके कमी जीवो, तेणु टिके मार्क कमी छि एथर प्राय ओवरऑल ओडिसा रे। आउ हुए तो आसंता थर को ये गोटे लेसन हम जो आसुवा पाई, तेणु से भल ट्राए कर भल रेजल्ट हम निश्चित। प्रिंसिपाल प्रतिक्रिया शुणुते तेज आज जो झील अच्छा जहाँ प्रतिक्रिया ना जाना देखिए समस्त भाई आप कहे कि कोविड बैच बोली कह जाए मार्क कमी गला कि आज्ञा आम फर्स्ट टाइम जो मेट्रिक मैं बोर्ड एग्जाम देखो रहा कम मार्क दुखित अच्छा ना ठीक अच्छे नेक्स्ट टाइम पुणी रेडी हेबे नेक्स्ट टाइम रेडी करया पड़िबो निजो को निश्चित रूप से समस्त छात्र छात्री जेतले रिजल्ट बाहर किसी छात्र छात्री खुशी होंती जो मानकर मार्क बहुत भलो थाए समान मते बहुत खुशी प्रकाश करथांती, किंतु जहार टिके परसेंटेज कम होई थाए समान मते दुख प्रकाश करथांती, किंतु आगो को बढ़िवार अछि ए गोटी एग्जाम आगो को आहुरी एग्जाम्स आसीबो एवं समस्त आगो को बढ़िवा में अत्यंत दरकार। राउरकेला कना प्रश्न गणेश साहू को सब पवन तिवारी ओटीवी। प्रथमे युक्त दुईर विज्ञान और वाणिज्यर फल प्रकाशित हाँ पर आज युक्त दुई कलार फल प्रकाश पाई जहाँकि समस्त मनरे उत्कंठा देखा मिली जेहेतु छात्र छात्री गत काल जाणी सारे जेहेतु आज से फल प्रकाशित हम आई बेस उत्कंठार अपेक्षा करते वर्तमान सुधा युक्त दुईर कला फलाफल प्रकाशित होती जहाँकि सारा राज्य में पखापाखि 75% छात्र छात्री प्रकाश मानने उत्तीर्ण होती विभिन्न परसेंटेज रे। तो आमे बर्तमान उपस्थित अच्छा जयपुर सहर एक
ट्यूटोरियल्स रे जोटी की जो छात्र छात्री मैंने परीक्षा देते फलाफल को अपेक्षा करेहतु से ट्यूटोरियल देखते खुशी अनुभव करतमान जेहेतु फल प्रकाशित से तो मिठा खाई खुशी अनुभव कर खुशी मनाऊंट तो बर्तमान देखा से मैंने केुशी अच्छा कहीं से फलाफल को लेकिन अपेक्षा करते युक्त दुईर विज्ञान और वाणिज्य प्रकाशित होता तो कौन फलाफल हम तो आम निकट कि छात्र छात्री अच्छा पचार आज्ञा कहे कि बाबू कहे कि बर्तमान फल प्रकाशित आपण को मार्क देखिले कि केते खुशी अच्छा मुझे बहुत खुशी अच्छे मोर 77% अच्छे 467 मार्क रही जमी कष्ट टे हिस्ट्री कमीगला ना बहुत भल होता ना हिस्ट्री टे सर्ट क्वेश्चन मार्क खराब होगा बोले कमीगला ना 85 एबव परसेंट आसता तो बर्तमान देखो प्लस टू साइंस बाहरी गला कमर्स बाहरी गला बर्तमान आर्ट्स अपेक्षा थी आज केमते अपेक्षारत थिलो बर्तमान फल प्रकाशित केते खुशी अच आम बेसी दिन अपेक्षा करूँ आर्ट्स रिजल्ट में साइंस आ कॉमर्स पर बेसी दिन पर आम आर्ट्स बाहर था आरो 76% रही बेसी खुशी अच्छे आर श्रेय आम सब सार मन को दौचु आर मान घरे बापा माँ जगह ही आम ये जगह पहुँच पार्चे देखो बर्तमान फल प्रकाशित से दिन भी आपड़ी अपेक्षा करते तो बर्तमान रिजल्ट बाहरी गला प्रेस मीट रे कोई कहगला तापर पर आप फल देखी सारे कि केते खुशी अच्छा मुझे देखी सारे मोर आशा थी कि 75% रु 80% भितर रहिबो मोर 79% रही जो सब्जेक्ट रे बहुत भल करी जो बेस आशा करी से सब्जेक्ट रे बहुत भल मार्क आरोप इकोनोमिक्स सब्जेक्ट भल होता और 97 आरो मार्क इकोनोमिक्स रे तो आप कौन आशा रखते बर्तमान फल प्रकाशित परसेंटेज कौ सब्जेक्ट भल कर मोर आशा थी 80% एबो बट गोटे सब्जेक्ट पर मोर टे तौर को कमीगला बट सब सब्जेक्ट भल हो पॉलिटिकल साइंस टे खराब हो गला बाकी जितकी आस कि भल आस कौन प्लान अच्छे फ्यूचर मुझे प्लस 3 सहित इंटीग्रेटेड बीएड करी लेक्चरशिप ट्राए करी आपंकर फल के प्रकाशित होते मार्क रखते तो बर्तमान प्लान कौन मोर 501 नंबर रही है 83% बर्तमान मो प्लान अच्छे मो प्लस 3 सहित यूपीएससी प्रिपेयर करी आज ए सिविल सर्वेंट मुझे कम करेंगे आपणर फल कौन मोर 69% आसेंटी आसब आशा करी 69 आस कौन आप टारगेट कौन जो अपेक्षा करते खुशी अच्छा हाँ जो साइंस और कॉमर्स रिजल्ट जो लेटर बाहर था आम भय करमर कड़े डेट चेंज हो 8 तारीख में कौन ना कि ठीक अच्छे टाइमिंग भी ठीक बाहर मुझे मो रिजल्ट देखी सारी 81% खुशी अच्छे छात्र छात्र के खुशी अच्छा आप कौन कह बर्तन आप मुहर जना पड़ी आप बेस उत्फुल्लित अच्छा बहुत खुशी अच्छा कौन कहे हाँ भल रिजल्ट आशा थोड़ा टिके कमी किंतु खुशी अच्छे आगे आज निजर भल देवाई चेषा करी और सार मान को धन्यवाद जनवाक चेषा करी परसेंटेज मोर 71% रही सर बर्तमान देखो छात्र छात्र बर्तमान प्लस टू आर्ट्स बाहरी गला आपंकर स्टूडेंट्स एग्जाम देते कैसे रिजल्ट कौन कहे आमर प्राय 70 स्टूडेंट परीक्षा देते समस्ते समस्त पास होती फर्स्ट क्लास अच्छा प्राय 90% पिला फर्स्ट क्लास समस्त अच्छा समस्ते आउ 80% एबव पिला आम प्राय 10-20 जन पिला आनी समस्ते आम रिजल्ट बहुत खुशी अच्छा आते पिलाकर कमी जाइए तो आशा थी से जो आम चाहूल अधिक बाहर बोली आमर ओवरअल रिजल्ट पूरा पूरी 100% बढ़िया बर्तमान देखो प्लस टू साइंस और आर्ट्स कमर्स जो रिजल्ट बेलू डिक्लेयर होगा कि फल जानापे डिले होता आज सेम प्रोब्लम हो ना आज किसी एत डिले किसी है जस्ट 5-10 मिनट एपट सेपट होती ओवरअल रिजल्ट समान टाइम बाहर देखुले जब युक्त दुई कलार छात्र छात्री फलाफल को लेकिन छात्र छात्री अभिभावक और शिक्षक मैंने बहुत खुशी अनुभव करते जो छात्र छात्री जहाँ आशा करते से आशानुरूप फल पाई बर्तमान से जो आशा रखते फ्यूचर जो लक्ष्य रखते आ लक्ष्य पहुँचे आम भी आशा करजयपुर कैमरा पर्सन।